दी जन मते मारी दे हे प्रभु मु तमरे पाखु जाउची मते रक्षा करो प्रभु मते रक्षा करो धनराज टिके मालूम टिके आवा New माने मिछुआ बनी बाबू का सम्मान दलता देखो आपण माने को चिन्ह के जानी कि आपण माने को से तुम्हारा कोन से शत्रुता मध्य नहीं ओ मंदिर जी आज्ञा मत जीवा को दियंतु जीवा को दियंतु मत जाऊ ना कि अटकू जबन आलो नहीं आलो तो मंदिर जीवनी तू एठु सीधा मो घर को जीव किंतु काहे ए थर फगुणे बाजी बोल बाजा तू हबु मोराणी मुहे भीतर रजा कौन बुझी पानु मते हळता मते चंदन सरी तू कनिया साचू आलो होलो मु तत पाविलो ए पारिबिनी मु ए तुलसी केवल जगार मो प्रेम मो मनर मणि सब छाडी मो अन्य काहा को बाहाई पारिबि नै आली तो फुल्लु कुद लागुची रे गाँ गहल सामान्य झील तू से शहरी टोक को भल पाइबू ताकू बाहा हबू कस्मिन काले हेई परिबनी तू जदी बाहा हबू राजा धीराज हमर ये धुनराज बाबू को बाहा हबू ए पाटी चुप करो तो कथा चुप करो पाटी बाहा घटा गटे धूली खेल मुची मु आपन को इच्छा रे कनिया साजबी आपन को इच्छा रे मु भल पाइबा को बोली दिबी हां भली जीव अपन तो बात हो आवे धर्म जब चाहे से हुई ए देख अरे छाती देख छाती देख केते चौड़ा छाती देख ए छाती भीतर तू कोन भल पाइबा देखि पानु कोन मन देखि पानु मोर को स्वामी हो पाई इच्छा नै किंतु ए बस्ती सब झगड़ा मते गुंडा बदमाश भाई मो ठुंगो बुलाई नै मते बाबडी बोली सीधा सीधा मना कर दे अरे सेही भाई मोर नजर तोरी पर पइला लो आ कते बाहर बोली फाइनल कली अब आज से सुजग आसी जीवन हेलो भीतर चल चली बाहर रहो पूरी बाहर ओ मु सत्तावर देखु तमे छोटा टोला उडरा करछो ए सब जिंस काई देखुछो काई छाड़ी दे छाड़ बे चल बे रे छेना नडिया खाई के एते तुम अबे भले कोज तो बाटो तू जाइसा भले कोज तो बाटो तू जाइसो चल एटा जगन्नाथ धाम एटी पाप करिया बोल छाड़ दे जगो छाड़े नना नमस्कार नना मु जान नथि जगन्नाथ धाम जय जगन्नाथ नना भूल गेला एमे भूल जमा करबिनी नना ए थर भाई मते क्षमा कर दंतु मु नना तुम गड़ तले पड़ जाउ से गादाई जी एक्चुअली नना कथा करी कहले मु के कहले मु धनराज टिके वॉल्यूम टिके आवाज इट्स माय न्यू स्टाइल न्यू तू बाहर पड़े गेम की हानि को है ना ଧରନ୍ତୁ ଆପଣଙ୍କ ମାଙ୍କୁ ମୁଁ ଧନରାଜ ଟିକେ
তুলসী ছিল বাবা তুলসী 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 হ্যালো তুলসী ରାଜୁଆ ରାଜୁଆ ରେ ମୋ ଝିଅ ତୁଳସୀର କିଛି ଖବର ପାଇଲୁ ନାହିଁ ବାବା ମୁଁ ତାକୁ ସବୁଆଡେ ଖୋଜିଲି କୋଉଠି ତାର ଖୋଜ ଖବର ପାଇଲିନି ହେ ଭଗବାନ କଣ କରିବି ମୁଁ କଣ କହିବି ଏ ଝିଅଟାକୁ ସକାଳ ପର ମନ୍ଦିର ଯାଇଛି ଯେ ଏ ପର୍ଯ୍ୟନ୍ତ ଘରକୁ ଫେରିଲାନି ମେଘ ଅନ୍ଧାର ରାଜି ମୁହଁକୁ ମୁହଁ ଦେଖା ଯାଉନି କଣ ହେ ରାଜୁଆ ମୋ ମନଟା କାହିଁକି ପାପ ଛୁଉଛି ରେ ପାପ ଛୁଉଛି ଯଦି ମୋ ଝିଅର କିଛି ହେଇଯାଏ ମୁଁ ଆଉ ତୁ ବଞ୍ଚି ପାରିବିନି ଆଉ ତୁ ବଞ୍ଚି ପାରିବିନି ବାବା ତୁ ସିନା ତା କଥା ଚିନ୍ତା କରି କେତେ ବ୍ୟସ୍ତ ହେଇଯାଉଛୁ ସିଏ କିନ୍ତୁ ତା ଚିନ୍ତା କରିସାରିଛି ଚିନ୍ତା କରିସାରିଛି ମାନେ ମୁଁ ଗୋଟେ ଟୋକାକୁ ଭଲ ପାଇ ତା ସାଙ୍ଗରେ ପଳେଇଛି ନହେଲେ ଜଙ୍ଗଲରେ ତାକୁ ବାଘ ଖାଇଯାଇଛି ଆରେ ଗଣିଆ ବେଗାଟା ଗରିବ ହେଇପାରେ ଯୋଉ ନୀତି ନିୟମ ଆଦର୍ଶ ଆଉ ସଂସ୍କାର ଭିତରେ ତା ଝିଅକୁ ସେ ବଢେଇ ଆଣିଛି ମୋ ଜାଣିବାରେ ମୋ ଝିଅ ତୁଳସୀ କେବେ ସେମିତି ଭୁଲ କରିବନି କେବେ ବି ସେମିତି ଭୁଲ କରିବନି ମୁଁ ଯିବି ଖୋଜିବି ତାକୁ ପାଇବି ତ ସାଥୀ ଧରି ଘରକୁ ଫେରିବି ଆଉ ନ ପାଇବି ତ ସେ ଦରିଆକୁ ନେଇ ମରିବି ମରିବି ମୁଁ ଆଇଲା ତ ତୁଳସୀ ତୁ ବାପା ସତକ ତୁଳସୀ ସକାଳ ମନ୍ଦିର ନା କହିଲା ତୁ ଯାଇଥିଲୁ କୋଉଠିକି ଗୋଟିଏ କନ୍ୟା ବେଶରେ ତାମାନେ ମୁଁ କଣ ଏହା ବୁଝିବି ଯେ ତୁ ମୁଁ ବାହା ହେଇଛି ଏଇ କହିବୁ ତୁ ଆଲୋ ତୋତେ ଦେଖି ତୋ କଥା ଶୁଣି ସାରିବା ପରେ ମୁଁ ନିଜେ ବି ନିଜେ ଜାଣିପାରୁନି ଏ କନ୍ୟା ବେହେଲାଟା ବଞ୍ଚିଛି ନା ମରିଛି ଆଲୋ ତୁ ନିଜ ଇଚ୍ଛାରେ ବାହା ହେଇ ପଡ଼ିଲୁ ଆମ ବାପ ପତି ତାକୁ ପଦେ ପଚାରି ପାରିଲୁନି ମଲା ତୋର ମୋଦି ଜଣକୁ ତୁ କାଟିଦେଲୁ ଆଲୋ ସାଇ ବର୍ଷଙ୍କ ପାଖରେ ହୀନ କରିଦେଇ ଏ କନ୍ୟା ବେହେଲାଟା ଜିଇଁ ଥାଉ ଥାଉ ତାକୁ ତୁ ମାରିଦେଲୁ ଆଲୋ କାହିଁକି ଏମିତି ଭୁଲ କଲୁ ଆଲୋ କାହିଁକି ତୁ ଏମିତି ନାଇଁ ବାପା ନାଇଁ ମତେ ବିଶ୍ୱାସ କର ବାପା ମୁଁ କିଛି ଭୁଲ କରିନି ବାପା ବାଡୁ ପାଣିରେ ଗାଧେଇ ଗୋଡ଼ ପାଠ ପିନ୍ଧିଛି ଲାଲି ଅଳତା କୁଙ୍କୁମରେ ସଜ ହେଇ ପାଟ ଓଢ଼ଣି ପକେଇଛି ବାହା ବେଦିରେ ବସି ସେ କୁଆଁ ତ ମୋ ହାତରେ ଗଇଁଠାଳରେ ବାନ୍ଧିଛି ହେଲେ ବାପା ମୁଁ କାହାର ସିନ୍ଦୁର ପିନ୍ଧିନି କି କାହାର ସ୍ତ୍ରୀ ହେଇନି ବାପା ମାନେ ବାହା ବେଦିରେ ଉଠି ଆସିଛି ଓଠ ଚାରିପଟ କ୍ଷୀର ସର ଲାଗିଛି କାଞ୍ଚି ବିଲେଇଟା କହୁଛୁ ମୁଁ କ୍ଷୀର ପିଇନି ହାତରେ ସୁନା ଖଡ ପିନ୍ଧିଛି କଙ୍କଣ ଦାସୀଟା କହୁଛି ସୁନା ଚୋରି କରିନି ଭାଇ ତୁ ଯାହା ଭାବୁଛୁ ସେ ସବୁ ମିଛ ମିଛ କୋଉଟା ମିଛ ସକାଳ ମନ୍ଦିର ନା କହି ଘରୁ ବାହାରିବା ମିଛ କଲିଆ ବେଶ ମିଛ ତ ପ୍ରେମିକକୁ ବାହାହେବା ମିଛ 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 ସବୁ ମିଛ ତାହେଲେ କୋଉଟା ସତ କୋଉଟା ସତ ତୋ ପାଇଁ ବରପାତ୍ରଟି ଖୋଜିବା ପାଇଁ କଣ ଘରିଆ ବେହେରା ପାଦରେ ବଳ ନଥିଲା
तो भाई गति बांधिबा पाई करो मोहन काल पैसा नथिला बोली शेषରେ ତୁ ନିଜ ଇଚ୍ଛାରେ ବାହା ହେଇ ପଡ଼ିଲୁ ଅବିନା କହୁଛୁ କ'ଣ ନା ଏସବୁ ମିଛ ଆରେ ଏସବୁ ଯଦି ମିଛ ତାହେଲେ କୋଉଟା ସତ ମୋ ମୁଣ୍ଡ ଉପରେ ହାତ ରଖି କହ କୋଉଟା ସତ କହ मंदिर जीवा रास्ता एकुटिया पाई से महाबल बाघुटा मते झांपी बसिला आ जोर कर ता गुफा को मते उठे नेला आ बाहा बाबू मते जोर जबरदस्ती कला हेले बापा मुदा को प्रतिवाद कली हेले बाघुटा मते पंजा मारिला लो रे चित्कार भी कली हेले बाघुटा टमाटो ही हसिला शेषरे सुजोग पाई मु बेगी ऊपर खसी आसिली ये से बाघ हाँ तुलसी अरे ता ना क्या मते कहो बहुत किए से लोग हाँ तुलसी कहो धनराज रासा पहाड़ से पाख बस्ती रे रहे देसी मद भाटी तला कथा कथा के खंडा तलवार उठाए मोड़ी सहारे आजीबा ए कोड़े से बेदी की माही से धनराज को तू बाहा अरे जो गुंडा बदमाश को से बाहा होबनी बोली बेदी पर उठी पड़ी आसी बोली ता सुन तर बाहार करबे कहूछु एई ते कहि जे ता भौणी साधना को मो भलो पा राजू ओ भौणी की से पहिले ता भौणी की पाइबार मार किछि असुविधा होनी तो तुलसी आजीबा ए राजू भाई चढ़ मत खान मुझे ना खुश है कि नहीं ना छोड़ ओ भाई छोड़ अब्बा ए भाई काहे तुसे गुंडा टका को मते पढ़ेबा ପାଇଁ जोर जबरदस्ती करछु नहीं हां बाबा ए भाई ए बस्ती वाला कहले बापा मते समुद्र कूलरू पाई आनिथिले आ निज जन्म कला झिउठार भी मते अधिक भलो पाइबा नै बड़ मଣିଷ कहछन आ मु सेही दिनटु भाबी नछि ये हो जंदी मो पाई मो बापा मो मां मो भगवान आ तू होच मो भाई मो जगड़ा भाई आ मो होच तो सुभद्रा भौणी ए भाई आज तो स्वार्थ भाई तुम तो से बड़ी खुद ठेली दउछु हां भाई ए भाई स्वार्थ पर हे जाना मु तो गोड़ धरछि भाई हां तुलसी एको हां मैं भी रेडी मु भी रेडी बेटी भी रेडी मां भी रेडी किए तू कोड आछु कोन समिति कोन होछु आगे नमस्कार नमस्कार मु धनराज धन्यवाद टिके वॉल्यूम टिके आवाज इट्स माय न्यू स्टाइल न्यू अंदाज ओहो तू तर से गुंडा बदमाश देख मोछे को उठै दै आगे आगे मु सही लोग आगे मु आपन को जेबु उठै नै देली कोन देखि देखिले नुवा साड़ी देछि नुवा सखा देछि अंका तुम कोन करबी मते बाहा नय कि ओदा भाई बेदियो ब्रोटी चली आसी मते शिशु बाळ करी मो मुहर चुनो काली मुई गला इतो नाइ सारी मु भी छाड़िया जबतु नु आईची माने तम झिए को नेबी बेदरे बसली भाई भी तम गली मारबी गली आसा जीवा क्या हो सके केडा बड़ा आ करती देखो डरुची आउ तते डरी के मैं पळेबु आउ रे तते डरी कि ना तो बोपा भाई के डरबे हां रे डोरिया वस्त्र सामान्य गोटे अपाठ होइछि तू तोर पुनी एते घमंड एते बहब रे हम धंदा प्रभु बेखातरी ताको पुनी असम्मान होइना बलिया कोन नाही ताकर दीटा डॉलर चारि चारिटा देसी मद भाटी नेता मंत्री को आरंभ करके एसपी कलेक्टर जाए समस्त को हाजी करके सालुट करंती मासक मास लांच पाई लंबा लाइन लगंती इरे हे तांकु शिशुपाल करी बेदी ऊपर बेग बया फकिना देकी चली आसेलु भलो दशा दी भलरे बेदी की चल ए आवश्यक मोर लगाम दे कहूची काई तो कथारे कोन भाबे जुबा एते मोहब्बत हां मोछ को तू ठेवा को साहस तो कम न चिन्निनु बाप चिन्निनु जाति रे के उठ
কাত্ত দেখিছু কাত্ত আমি মনুষ্যକୁ মারু কাত্ତରେ ভুসি ভুসি ভলে দশা আছে যদি এটু চুপচাপ পড়ে যা ভଲରେ কହୁছে তো ନାଇଁ ବା ନାଇଁ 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 ଆମେ ଆସିଛୁ ମାନେ ତୋ ଝିଅକୁ ସାଙ୍ଗରେ ନେଇକି ଯିବୁ ମୋ ଝିଅକୁ ତ ନେଇକି ଯିବୁ ଏବେ ଶୁଣବେ ଏ ଖନିଆ ବେହେରାଟା ଗରିବ ହେଇପାରେ ତା ଝିଅକୁ ସେ ବାହା ଲଗେଇ ପାରିଲେ ବରଂ ତା ବେକରେ ପଥର ବାନ୍ଧି ମଝି ଦରିଆକୁ ଠେଲି ଦେବ ହେଲେ ୟା ପରେ ଗୋଟେ ଅମଣିଷ ଗୁଣ୍ଡା ବଦମାସ ସହିତ ମୋ ଝିଅର ବାହାଘର ମୁଁ କେବେ ବି କରେଇ ଦେବିନି ଯା ମୋ ମୁଣ୍ଡ ଗରମ କରିବା କହୁଛି ବାହାର କରୁ ଚାହିଁ ଚୁପ ମିଛ ଆଜ୍ଞା ପଳେଇବାନି ବାବୁ କଣ କହୁଛନ୍ତି ଆପଣ ବୁଢା ଯୋଉ ରେଟ୍ ରେ ହିଟ୍ ହେଲାଣି ପିଟି ଦବ କଣ ଥଣ୍ଡାରେ ହେଇଛି ଜମା ଜମା ଆଉ କିଛି କୁହନି ମୁଁ ଆଗେ ଆଗେ ଯାଉଛି ତମେ ପଛେ ପଛେ ଆସ ବାବୁ ମୋ କଥା ବି ଶୁଣି ଯା ଧନରାଜ ତୋ ଭଳିଆ ଗୋଟେ ଗୁଣ୍ଡା ବଦମାସ ମୋ ସ୍ୱାମୀ ହବା ତ ଦୂରର କଥା ମୋ ଗୋଡା ତଳର ଜୋତାକୁ ବି ସାରି ନୁହେଁ ଜମା ମୁଁ ମୋ ବାଟରେ ଯାଉଛି ପଛରୁ ଡାକି ଜମା ହିଟ୍ କର ଏଇଟା ପଛରୁ ହିଟ୍ କରୁଛି ଜମା ହିଟ୍ କର ଆଉ ମୁଁ ଥରେ ହିଟ୍ ହେଲେ ନା ମୋ ଦେହରେ ଥିବା ସବୁ ରକ୍ତ ଗୁଡାକ ଚକମା କରି ଫୁଟିବ ଏଠି ଅଣଚାଶ ପାବନ ବହିବ ଆଉ ଏ ଧନରାଜ ମୁଣ୍ଡଟା ଥରେ ବିଗିଡ଼ି ଗଲେ ନା ତ 1000 ଟଙ୍କା ଚାକୁଟା ଖାଲି ରକ୍ତ ଖୋଜିବ ମଣିଷ ରକ୍ତ ନା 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 ଇଏ ସେମିତି କିଛି ହବନି ମୁଁ ତମକୁ କଥା ଦଉଛି ମୋ ଭଉଣୀ ତୁଳସୀ ତମର ହବ କିନ୍ତୁ ଗୋଟେ ସର୍ତ୍ତରେ ସତ କି ସତ ମାନେ କଥା କଣ କି ତମ ଭଉଣୀ ସାଧନାକୁ ମୁଁ ଭଲ ପାଏ ତାକୁ ବାହା ହବାକୁ ଚାହେଁ ତାହେଲେ ତ ରାସ୍ତା ପୁରା କ୍ଲିୟର ଏ ମିଛ ବାବୁ ବାବୁ ଇଏ ରାଜୁଆ ଭଉଣୀ ତୁଳସୀକୁ ଆପଣ ବାହା ହେଇ ତାଙ୍କ ଘରକୁ ବୋହୂ କରି ନେଇକି ଯିବେ ତାପରେ ତମ ଭଉଣୀ ସାଧନା ରାଜୁଆକୁ ବାହା ହେଇ ଏ ଘରକୁ ବୋହୂ କରି ନେଇ ଆସିବ ତାମାନେ କନ୍ୟା ଅଦଳ ବଦଳ ତୁଳସୀକୁ ଆଉ କାହିଁକି ଡେରି କରୁଛୁ ଧନରାଜ ବାବୁଙ୍କ କଥା ରାଜି ହେଇକି ତାଙ୍କ ସାଙ୍ଗରେ ଯା ତୁ ଏ କଥା କହିପାରୁଛୁ ଭାଇ ହଁ ତୁଳସୀ ମୁଁ ଏ କଥା କହୁଛି ଆଉ ତୁ ବୁଝୁନୁ କାହିଁକି ତୁ ଧନରାଜ ବାବୁଙ୍କ କଥାରେ ରାଜି ହେଇସା ତୁଳସୀ ତୁ ଯଦି ମତେ ନିଜ ଭାଇ ବୋଲି ସତରେ ଭାବୁଥାଉ ଏତିକି ଟିକେ ଭଲ ପାଉଥାଉ ତାହେଲେ ମୋ କଥା ମାନିକି ତାଙ୍କ ସାଙ୍ଗରେ ଯା ତୁଳସୀ ଆରେ ତୁ ବୁଝୁନୁ କଣ ପାଇଁ ତୁ ରାଜି ହଉନୁ କଣ ପାଇଁ ଏ ପ୍ରକାର ନିଷ୍ପତ୍ତି ନେବାକୁ ତୁ କିଏ ମୋ ନିଷ୍ପତ୍ତିକୁ ପ୍ରତିବାଦ କରିବାକୁ ତୁ କିଏ ମୁଁ ତା ବାପା ମୁଁ ତା ଭାଇ ଚୁପ କର ତମମାନେ ମୁଁ ସେ ଗୋପ ନଗରୀର ରାଧା ନୁହେଁ ମୋ ନାଁରେ ନିନ୍ଦା ନା କରାଯିବ ମୁଁ ସେ ପ୍ରେମ ପାଗଳିନୀ ମୀରା ନୁହେଁ ଯେ ମୋ ଦେହରେ କଳଙ୍କର କଳା ଦାଗ ବୋଳି ହେଇଯିବ ଜୀବନ ସାରା ବାଢୁଆ ରହିଯିବି ପଛେ ମୋ ଦେହରେ କଳଙ୍କର କଳା ଦାଗ ଟିକେ ହେଲେ ଲାଗିବନି ଏ ଭାଇ କାହିଁକି ତୁ ମତେ ବାହା କରିବା ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ କହିଲୁ ଏଇ ଭାଇ ତୁ ପଛେ ମତେ ଏଇଠି ମାରିଦେ କିନ୍ତୁ ଏଇ ଗୁଣ୍ଡାଟା ସହିତ ଯିବାର ମତେ ଜମାରୁ କହନି ତୁ ବୁଝୁନୁ କଣ ପାଇଁ ନହେଲେ ମୁଁ ସାଧନାକୁ ହରେଇ ବସିବି ଛି ଭାଇ ଛି ତୁ ଭଉଣୀର ସ୍ନେହ ମମତା ଅପେକ୍ଷା ପ୍ରେମିକାର ପ୍ରେମ ତୋ ପାଇଁ ବଡ ହେଇଗଲା ପ୍ରେମିକାକୁ ପାଇବା ଆସିଲେ ତୁ ମତେ ସେ ବଳି ଖଣ୍ଡ ଉଠାଇ ଦେଉଛୁ ଭାଇ ମୋ ଭାଇ ମାନଙ୍କ ଗୋଡ ଧରୁଛି ଭାଇ ତୁ ଯିବ ତୁ ଅଲୱା ଯିବ ଏ ରାଜୁଆ तो मुठारे काळा भुसा कलानी ए राजू खाने कुछ पैसे छाडले ए गुंडा पद्मा साधले पैसे को टिकट आपण पडू आज तोर दिन को भोर दिने आपे कोरो खाली छुए मत
ମରିଦେବି ନା ଦେଖ ତମ ସହିତ ମୋର କିଛି ଦୁଶ୍ମନ ନାହିଁ ମୁଁ ଆଜି ତୁଳସୀ ବେଦରେ ବାହା ହବା ପାଇଁ ମୁଁ ବି ରେଡି ତୁଳସୀ ବି ରେଡି ବେଦି ବି ରେଡି ମା ବି ରେଡି ଆସ ତୁଳସୀ ଯିବା ଆସ তোরে মারাটা মোর সারা জীবন মনে রহিলা তুমি গোটে কথা মনে রাখ ଯେଉଁ ତୁଳସୀ ପାଇଁ ଆଜି ତୁମ ଉପରୁ ହାତ ଉଠେଇଛୁ ମୁଁ ତାକୁ ପାତାଳ ବି ରଖାଇ ଦେବିନି ସେ ମୋର ହେଇନି ମୁଁ ତାକୁ ଆଉ ତାର ହବାକୁ ଦେବିନି ମନେ ଥାଏ ସେମିତି ମୁଁ ଧନରା ଟିକେ ଭଲ ଟିକେ ହବ ଜଗା ଭାଇ ମତେ ଆଜି ସେ ଗୁଣ୍ଡା କବଳରୁ ବଞ୍ଚି ତମେ ମୋ ପାଇଁ ସ୍ୱୟଂ ଜଗନ୍ନାଥ ପାଲଟି ଗଲ ଆରେ ତୁ ଭୁଲ କହିଲୁ ତୁଳସୀ ମୁଁ କଉ ଜଗନ୍ନାଥ ଠାକୁର ନୁହଁ ଅନାଥାଶ୍ରମରେ ବଢିଥିବା ପିଲାଟାଏ ଆରେ ତୋର ମମତା ବଡ଼ା ଭାଇଟାକ ଘନ ମଣିଷଙ୍କ ଆଦର ଯତ୍ନ ମତେ ଆଜି ତୋ ପାଖରେ ବନ୍ଧା ପକେଇ ଦେଇଛି ତମ ଘର ପରିବାର ସହିତ ଏମିତି ଗୋଟେ ମାୟା ବନ୍ଧନରେ ଛନ୍ଦି ଦେଇଛି ଯେ ଏଇ ଦେଖୁନୁ ରାତି ଅଧକାରେ ତୋ କଥା ଶୁଣିବା ମାତ୍ରେ ମୁଁ ଆସି ତମ ଘରେ ପହଞ୍ଚିଥିଲି ଆଲୋ ଏଠି ପହଞ୍ଚି ଦେଖୁଛି ହେ ତୁଳସୀ ଆଲୋ କିଏ ମାନେ ତତେ କଣ ପାଇଁ ଉଠେଇ ନଉଥିଲେ ଶୁଣିବ ଶୁଣ ତାହେଲେ କାହିଁକି ବନ୍ଦ କରିବ କଣ ପାଇଁ ସେ ବନ୍ଦ କରିବ ତୁ ତ ପର ପୁଅଟା ମୋ ଝିଅ ତୁଳସୀଟା ପିଲାଟି ଦିନରୁ ତତେ ଭାଇ ଭାଇ ବୋଲି ଡାକେ ବୋଲି ତା କଷ୍ଟ ତୁ ସହି ପାରିଲୁନି ରାତି ଅଧରେ ଉଠି ଆସି ଗୁଣ୍ଡା ବଦମାସକୁ ମାଡ଼ ମାରି ଏଠୁ ତୁ ବିଦା କଲୁ କଣ କହିବି ରେ ଜଗା ତା ନିଜ ଭାଇଟା ଆଜି ତା ପାଇଁ ଶତ୍ରୁ ପାଲଟି ଯାଇଛି କି ସେ ନଣ୍ଡାଟା ହଁ ଆରେ ନିଜର ସ୍ୱାର୍ଥ ପାଇଁ ଶେଷରେ ତା ଭଉଣୀଟାକୁ ଗୋଟେ ଗୁଣ୍ଡା ବଦମାସ ହାତରେ ଟେକି ଦେବାକୁ ମୁଁ କିଛି ମତେ ବୁଦ୍ଧି ବାଟ ଦେଖାଯାଉନି ଏଇ ଜଗା ମୁଁ ତୋତେ ଗୋଟେ କଥା କହିବି ମଉସା ମୋ କଥା ତୁ ରଖିବୁ ମୋ କଥା ମଉସା ଜଗାରେ ତୁଳସୀଟା ଦଦରା ନାଁରେ ବସି ମଞ୍ଜି ଦରିଆରେ ଉବୁଟୁବୁ ହଉଛି ତା ପାଇଁ କିଏ କୂଳରେ ବାଘ ସାଜି ବସିଛି ତ ଆଉ କିଏ ପାଣିରେ କୁମ୍ଭୀର ସାଜି ଜଗି ବସିଛି ସେଇଥିପାଇଁ ମୁଁ ତତେ କଣ କହୁଥିଲି କି ତୁ ମୋ ଝିଅ ତୁଳସୀଟାକୁ ବାହା ହେଇଯା ମଉସା ବାହାଘରଟା ପିଲା ଖେଳ ନୁହଁ ମଉସା ଜୀବନ ସୌଦା ସଂସାର ପାଠ ସେ ପାଠ ଟିକେ ଭୁଲ ହେଇଗଲେ ଜୀବନଟା ବେକାର ହେଇଯାଏ ମଉସା ସବୁ ଝିଅଙ୍କ ପରେ ତୁଳସୀ ମନରେ କେତେ ଆଶା ଥିବ କେତେ ସ୍ୱପ୍ନ ଥିବ ମତେ ନିଜର କଲେ ସେସବୁ ତାର ମାଟି ହେଇଯିବ ମଉସା ମୁଁ ତୁଳସୀର ସୁଖ ଚାହେଁ ମତେ ବାହା ହେଇ ସାରା ଜୀବନ ସେ କଷ୍ଟ ପାଉ ଏ କଥା ମୁଁ ସହିପାରିବିନି ମଉସା ଜମା ସହିପାରିବିନି ମୁଁ ସେ ଗୁଣ୍ଡା ବଦମାସଟା ଆସି ଯଦି ମୋ ଝିଅକୁ ଉଠେଇ ଦେଲା ତାକୁ ଯଦି ଜୋର ଜବରଦସ୍ତ ବାହା ହେଇ ପଡ଼ିଲା କହ ଜଗା ଏସବୁ ତୁ ସହିପାରିବୁ ତ ନାଇଁ ମଉସା ଜମା ସହିପାରିବିନି କାହିଁକି ସହିପାରିବନି ମୁଁ ତମର କିଏ ତମ ସହିତ ମୋର କିଏ ସମ୍ପର୍କ ହଁ ଏମିତି ଦୁନିଆରେ ଚଲାଖାତରେ ଅନେକ ଅପରିଚିତ ଆସନ୍ତି ଆଉ ଚାଲି ବି ଯାଆନ୍ତି ସେମିତି ଯଦି ମୁଁ ତମ ସହିତ କୌଣସି ପରିସ୍ଥିତିରେ ଆସିଥାଏ ସେଇଥିପାଇଁ ସହିପାରିବନି କୁହ ସେଇଥିପାଇଁ ସହିପାରିବନି ତୁଳସୀ କିନ୍ତୁ ତମେ ବୁଝୁନ କାହିଁକି ମୁଁ ଯେ ତମକୁ ଭଲ ପାଏ ତୁଳସୀ ତମ ହାତ ଧରି ସଂସାର ବାଟରେ ବାଟ ଚାଲିବା ପାଇଁ ସ୍ୱପ୍ନ ଦେଖୁଛି ହଁ ଏଇ ତୁଳସୀ କେବଳ ଜଗା
ତମେ ଯଦି ମତେ ଗ୍ରହଣ ନ କରି ପାଦରେ ଆଡ଼େଇ ଦେଇ ଚାଲିବ ତାହେଲେ ସତ କହୁଛି ମୁଁ ଜୀବନ ସାରା ସେମିତି ରହିଯିବି ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିବି। କଣ ଆଉ ଭାବୁଛୁ? ଦୁନିଆରେ ଆମ ବାପ ଝିଅଙ୍କ ଜୀବନ ଆଜି ତୋରି ହାତରେ। ତୁ ଚାହିଁଲେ ଆମେ ବାପ ଝିଅ ଦିଟା ବଞ୍ଚିବୁ, ଆଉ ତୁ ଯଦି ନ ଚାହିଁବୁ ଆମେ ବାପ ଝିଅ ଦିଟା ସବୁଦିନ ପାଇଁ ଏ ଦୁନିଆରେ ଚାଲିଯିବୁ। ମଉସା ଆଜି ତୋତେ ହାତ ଯୋଡ଼ି ନେହୁରା ମୁଣ୍ଡା ବଦମାସକୁ ବଳ ମିଳୁଛନ୍ତି ବଞ୍ଚେଇ ଦେଇ ତୁ ବହୁତ ଭଲ କାମ କରିଛୁ ରେ। ସେଥିପାଇଁ ମୁଁ ତୋତେ କହୁଛି ତୁ ଆଉ କିଛି ଡେରି ନ କରି ଯେତେ ଶୀଘ୍ର ପାରୁଛୁ ମୋ ଝିଅ ପଥରେ ସିନ୍ଦୁର ପିନ୍ଧେଇ ଗାଁ ଛାଡ଼ି ତୁ ସହରକୁ ପଳେଇ ଯା। ମଉସା କହନି ଜଗା, ଏବେ ମୁଁ ତୋ ହାତ ଧରୁଛି, ମୁଁ ତୋ ଗୋଡ଼ ଧରେ। ମଉସା ହଁ ମଉସା, ମୁଁ ତୁଳସୀ ମଥାରେ ସିନ୍ଦୁର ଦେବି, ମୁଁ ତୁଳସୀକୁ ବାହା ହେବି। ସେ ଗୁଣ୍ଡା ବଦମାସର ଶିକାର ହେବା ଆଗରୁ ତା ହାତ ଧରି ଏ ଗାଁ ଛାଡ଼ି ମୁଁ ସହରକୁ ଚାଲିଯିବି। ବଞ୍ଚିଲେ ଆମେ ଦି ଜଣ ସେଇଥିବୁ, ଏକାଠି ବଞ୍ଚିବୁ, ମଲେ ଆମେ ଦି ଜଣ ହାତ ଧରା ଧରି ହେଇ ବଞ୍ଚିବୁ। ସତ କହୁଛୁ ମଉସା, ଯେତେ ଝଡ଼ଝଞ୍ଜା ଆସିଲେ ବି ଆମକୁ ପାରିବେନି କେହି ଅଲଗା କରି। हावड़ा एक्सप्रेस रे ओडिसा ड्रग्स आसुली एक एंटी ड्रग्स ब्यूरो इनफॉरमेशन कर सेति बाय पूरा स्टेशन टाइम पुलिस माने जगी करछन आ एक कथा मध्य कहला कि जदी काहा पर संदेह आसे तार ताको सीधा एनकाउंटर कर दो एनी हाउ मते जेमि देले से अपराधी को अरेस्ट करियो पड़िबो। अरे सिद्धार्थ तू एठी अरे मानो भाई तमे अरे आज पर तो मैरिज एनिवर्सरी तेरे शिवानी घर अपेक्षा करछि आज तो तू एठी मानो भाई तमे तो पुलिस आई रे जानछ सब बेले चोर पुलिस में धा दौड़ खेल जानिछि सांग जानिछि आमे दी सांग एका कॉलेज रे पाठ पढुथिले तू पुलिस चाकरी करू आम भौणी शिवानी को बाहा हेलु आमरे बंधुता को संपर्क रे बदल देलु हेले सांग
ଆଜି ତୋର କିଛି କଥା ଶୁଣିବିନି ତୁ ଏବେ ମୋ ସାଙ୍ଗରେ ଘରକୁ ଯିବୁ ନା ମାନ ଭାଇ ନା ଆରେ ମ୍ୟାରେଜ ଆନିଭର୍ସରୀଟା ଏ ବର୍ଷ ନହେଲେ ଆସିଲା ବର୍ଷ ନିଶ୍ଚୟ ହବ କିନ୍ତୁ ମୋ ହାତକୁ ଆସିଥିବା ଏ ସୁବର୍ଣ୍ଣ ସୁଯୋଗ ଥରେ ହାତ ଛଡ଼ା ହେଇଗଲା ତାହେଲେ ଜୀବନରେ ମୋତେ ଏ ସୁଯୋଗ କେବେ ମିଳିବନି ଏ ମାଟି ମାର ସେବା କରିବା ପାଇଁ ମୁଁ ପୋଲିସ ପୋଷାକ ପିନ୍ଧିଛି ମ୍ୟାରେଜ ଆନିଭର୍ସରୀ ଅପେକ୍ଷା ମୋ ଡ୍ୟୁଟି ମୋ ପାଇଁ ବଡ଼ ହଁ ମାନ ଭାଇ ତ ଗୋଟେ କାମ କର ଷ୍ଟେସନଟି ଅଧଘଣ୍ଟା ଅପେକ୍ଷା କର ପୁରୀ ହାওড়ା ଏକ୍ସପ୍ରେସ ଗଲା ପରେ ମୁଁ ତମକୁ ନେଇ ଘରକୁ ଯିବି ଆଚ୍ଛା ମୁଁ ତାହେଲେ ଅପେକ୍ଷା କରିବି ହଁ। କିନ୍ତୁ ତୁ ଜଲ୍ଦି ଆସିବୁ ନିଶ୍ଚୟ ଆସିବି ତାହେଲେ ଆସୁଛି ହଁ ରୁହ ଟିକେ ମୁଁ ଆଉ ଚାଲି ପାରୁନି ଥକି ଗଲିଣି ରୁହ এই শোনো তুলসী ଗୋଟେ କାମ କରିବା ଆଜି ରାତିରେ ଏଇ ଷ୍ଟେସନରେ କଟେଇଦବା ଆଉ ସକାଳ ହେଲେ ଏଇ ଆଖପାଖରେ କୋଉଠି ଗୋଟେ ଭଡା ଘର ଖୋଜିକି ରହିଯିବା ହଁ ତୁଳସୀ ଆରେ ପଣ୍ଡିତ ବେଦପତି ମିଶ୍ରଙ୍କ ହାତରେ ଆମ ଚତୁର୍ଥ ପିଣ୍ଡ ପକେଇବା ତ ଜାଣିଛୁ ତୁଳସୀ ପଣ୍ଡିତ ଯାହାଙ୍କୁ ଆଶୀର୍ବାଦ ଦିଅନ୍ତି ତାଙ୍କ ଦାମ୍ପତ୍ୟ ଜୀବନ ଗୋଟେ ଭାରି ସୁଖମୟ ହୁଏ ମଙ୍ଗଳମୟ ହୁଏ ଏଇ ତମେ ମୋ ପାଇଁ ଏତେ କଷ୍ଟ ପାଉଛ ନା କାହିଁକି ସେ ବାହା ଭିତରେ ଉଠି ଆସିଥିଲି କହିଲ ମଲେ ମରିଥାନ୍ତି ବଞ୍ଚିଥିଲେ ବଞ୍ଚିଥାନ୍ତି ମୋ ବୁଢା ବାପାଙ୍କ ଲୁହ ଛଡ଼ ଛଡ଼ ଆଖି ଦେଖି ତମେ ସହି ପାରିଲନି ଆଉ ଏଇ ମୋ ମଥାରେ ତମେ ସିନ୍ଦୁର ଦେଲ ଆଉ ମୋ ମଥାର ଏଇ ଟୋପାଏ ସିନ୍ଦୁର ତମ ପାଇଁ ପଥର ବୋଝ ପାଲଟିଗଲା ଏ ତୁଳସୀ ମଣିଷ ବେଳେ ବେଳେ ଆଉ କାହା ଆଖିର ଲୁହ ପୋଛିବାକୁ ଯାଇ ନିଜ ଆଖି କଥା ଭୁଲି ଯାଇଥାଏ ଆଉ କାହା ଓଠରେ ହସ ଦେଖିବାକୁ ଯାଇ ସେ ନିଜ ସୁଖକୁ ବି ପାଶୋରି ଦିଏ ଏଇ ତମେ ମୋ ପାଇଁ ସାରା ଦୁନିଆର ସୁଖଟାକୁ ପାଶୋରି ଦେଲ ନା କିନ୍ତୁ କୁହ ତ କି ଲାଭ ପାଇଲ ତମେ ଆଲୋ ଏ ତୁଳସୀ ବୈଶାଖର ତତଲା ଖରାକୁ ମୁଣ୍ଡରେ ସହି ଝଙ୍କାଳିଆ ବରଗଛଟା ଦୂରରେ ଥିବା ବାଟୋଇକୁ ହାତ ଠାରି ଡାକେ ଏ ବାଟୋଇ ଆ ମୋ ଛାଇକୁ ଟିକେ ଆ କୃଷ୍ଣଚୂଡ଼ା ଗଛ ଦେଖିଛୁ ନା ଲାଲ ଟୁକ ଟୁକ ଫୁଲରେ ସଜେଇ ହେଇ ଫୁଲେଇ ହେଇ ସମସ୍ତଙ୍କୁ ଦେଖେଇ ହେଇ କୁହେ ଆରେ ଆସରେ ଆସ ମୋ ଫୁଲକୁ ଦେଖ କହିଲେ ତୁଳସୀ ସେ ଝଙ୍କାଳିଆ ବରଗଛ ଆଉ ସେ କୃଷ୍ଣଚୂଡ଼ା ଗଛ କଣ ପାଇଥାନ୍ତି ଠିକ ସେମିତି ମୁଁ କଣ ପାଇଛି ସେ କଥା ତୁ ବୁଝିପାରିବୁନି ତୁଳସୀ ତୁ ବୁଝିପାରିବୁ ଥାଉ ମୋର କିଛି ବୁଝିବା ଦରକାର ନାହିଁ ମୁଁ ଖାଲି ଏତିକି ଚାହିଁବି ଆମେ କଣ ଚାହୁଁଛୁ ଏଇ କେତେ ଦିନ ସେମିତି ଗୁଣ୍ଡା କବଳରୁ ଲୁଚି ବୁଲୁଥିବ କହିଲ ସେଇଥିପାଇଁ କହୁଛି ତମେ ଗାଁକୁ ଫେରିଯାଅ ମତେ ମୋ ବାଟରେ ଛାଡି ଦିଅ ଏ ତୋ ବାଟ ଆରେ କୋଉଟା ତୋ ବାଟ ହଁ ଏଇ ଟ୍ରେନ୍ ଲାଇନ୍ ସବୁ କହିବ ହେଲେ ତୋ ପାଖରୁ ଅଲଗା ହେଇଯିବା କଥାଟା ଜମା ତୁଣ୍ଡରେ ଧରିବନି ଶୋଇପାରିବ ଜମା ଶୋଇପାରିବନି ଚାଲ ଆଜି ରାତିଟା ଏଇ ବେଞ୍ଚ ଉପରେ କଟେଇଦବା ସକାଳ ହେଲେ ଯାହା ଚିନ୍ତା କରିବା ଚାଲ हेलो हमें सुन रेलवे स्टेशन में पुलिस महोदूद अछंती गोटे टंकार ड्रग्स पैकेट देखी चाहे स्टेशन पार हम आउ गोटे कथा मन रखिथु मो भिड़े इंस्पेक्टर सिद्धार्थ मिश्र स्पेशल ड्यूटी रे अछि ता हाथ धरा पड़ी जदि मो इज्जत पर आँच आसे ना तो लास्ट को ए दुनिया रू हजा जाइबा गोटे कथा मन रखिथु মৃত্যুঞ্জয় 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 নাচি মরণ নাচি পরাজয় মমর অজয় মৃত্যুঞ্জয় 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 हे भगवान मते
ଲାଗୁଛି ପୋଲିସ ମୋତେ ଚିହ୍ନି ପାରିଛି। ମୁଁ ଆଜି ନିଶ୍ଚୟ ଧରା ପଡ଼ିଯିବି। ନାଇଁ, ତା ପୂର୍ବରୁ ସେ ଡ୍ରଗ୍ସ ପ୍ୟାକେଟ ମୋତେ କୋଉଠି ଲୁଚାଇବାକୁ ପଡ଼ିବ। କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? ନା ମୁଁ ଠିକ ଦେଖିଛି ଆସାମୀ ଏଇ ବାଟେ ଦେଇ ଦୌଡ଼ି ପଳେଇଗଲା ମତେ ଯେମିତି ହେଲେ ତାକୁ ଆରେଷ୍ଟ କରିବାକୁ ପଡିବ ଆରେ କିଏ ସେଠି ଆରେ ମୁଁ ପଚାରୁଛି ପରା କିଏ ସେଠି ବେ କିଏ ବେ ସେଠି ଓଇ କିଏ ବେ ତ ଘର କୋଉଠି ଏତେ ରାତିରେ ଷ୍ଟେସନରେ କ'ଣ କରୁଛୁ ବେ ନାଇଁ ବାବୁ ଏଇଠି ଗାଡ଼ିକି ଅପେକ୍ଷା କରି ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ିଥିଲେ କ'ଣ ଶୋଇବା ଜାଗା ହଁ ଝିଅ କିଏ ଆକୁ କ'ଣ ଧରି ପଡ଼ୁଛୁ ସାଙ୍ଗେ ସେ ଆଜ୍ଞା ମୋ ସ୍ତ୍ରୀ ତୁଳସୀ। ତୋ ସ୍ତ୍ରୀ ହଁ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ। ସୀତାରାମ ବେଗଟା କାଢ଼ ବେଗ କାଢ଼ ଆଜ୍ଞା ମୋ ବେଗ ତୋ ବେଗ କ'ଣ ସେ କିଛି ନାହିଁ ଆଜ୍ଞା, ମୋର ପ୍ୟାଣ୍ଟ ସାର୍ଟ ଦେଖୁନ ମୋ ସ୍ତ୍ରୀ ଲୁଗା ପଟା। ଦେଖିଲୁ ସେ ବ୍ୟାଗ ନା ବ୍ୟାଗ What? Cross? अबे ए, पूरा क्रॉस करवा कौन? बोले सोई पड़ गई नहीं बे, बाबी, धड़ा धड़ा कोबरा को बाबे, का बाकू नहीं कर दूँगा। ନାଇଁ ଆଜ୍ଞା ମୁଁ ତ ବିଶ୍ୱାସ କରନ୍ତୁ ଏସବୁ କ'ଣ କୋଉଠୁ ଆସିଲା କେମିତି ମୋ ବ୍ୟାଗରେ ରହିଲା ଏ ବିଷୟରେ ମୁଁ କିଛି ଜାଣିନି ଆଜ୍ଞା, ମୁଁ ତ ବିଶ୍ୱାସ କରନ୍ତୁ। भाई, भलरे भलरे कोया कोबरा, का बाकू को नहीं जाऊँ। ମତେ ବିଶ୍ୱାସ କରନ୍ତୁ ଆଜ୍ଞା ଏସବୁ ବିଷୟରେ ମୁଁ କିଛି ଜାଣିନି। ମୋ ବ୍ୟାଗ ଭିତରେ ଏସବୁ ନାଇଁ ऐसे काम में निरिया लोग, पूरा क्रॉस करवा कौन सा बोला निरिया लोग, भाई, खाना उचल, କାହିଁକି ଆଜ୍ଞା ମୁଁ କାହିଁକି ଥାନାକୁ ଦେବି ବିନା କାରଣ ଆପଣ କାହିଁକି ମତେ ଥାନାକୁ ନେଇଛୁ କି ଭୁଲ କରିଛୁ? ଅନେଇଲୁ ଯଦି ଭଲରେ ଭଲରେ ଥାନା ଗଲ ଯିବୁ ସିଧା ଏନକାଉଣ୍ଟର କରିବା ତୁଳସୀ ପଳେଇଯା ପଳେଇଯା ତୁଳସୀ ଜଷ୍ଟ ଟିକେ ମତେ ଜାଗା ପଳେଇଯା ତୁଳସୀ ପଳେଇଯା से पुलिस बाबूंकर कौन है? अरे तू चाहिए से कौन? वाह, कौन है तंत्र? तुलसी ये पुलिस बाबूटा मोरी गला ना तोरा ए, देखो देखो तुम्हें पुलिस तक मारी देलो। नहीं तुलसी मुझे विश्वास कर मुझसे पुलिस की मारी नहीं मुझे मार नहीं ताली तुम हाथ रे बंदूक ये बंदूक कोड असला तुम हाथ रे तुलसी ମୁଁ ସତ କହୁଥିଲି ତୁଳସୀ ଏ ବନ୍ଧୁକରୁ କେମିତି ଗୁଳି ବାହାରିଲା କେମିତି ଯାଇ ସେ ପୋଲିସ ବାବୁରେ ବାଜିଲା ମୁଁ କିଛି କହିପାରିବିନି ଯେମିତି ମୁଁ ଏତିକି କହିବି ମୋ ହାତରେ ହାତ କରି ପଡ଼ିବ ମତେ ଜେଲ କି ଫାଶୀ ये अंधार रात रे केही पड़े ना चल आने बसपड़ रास्ता दे पड़े चल बुझवरा चल ସୀତାରାମ କି ପିଲା କହିଲ ମତେ କହିଲା ଭାଇ ତମେ ଅଧଘଣ୍ଟା ଅପେକ୍ଷା କର ଟ୍ରେନ ଗଲା ପରେ ଆମେ ମିଶିକି ଘରକୁ ଯିବା ଅଥଚ ଟ୍ରେନ ଯିବାର 2 ଘଣ୍ଟା ହେଲାଣି ବାବୁଙ୍କର ଦେଖା ନାହିଁ କଣ ଯେ ତାକୁ କହିବି ହେଇ ଦେଖ ଫୋନଟାକୁ ବି ସୁଇଚ୍ ଅଫ୍ କରି ରଖିଛି ନିହାତି ନନସେନ୍ସ ପିଲାଟା ଆଜି ତା ହାତରେ ଆରେ ଆଜିକାଲି ପୋଲିସ ବାଲା ଷ୍ଟେସନରେ ଶୋଇ ପଡୁଛନ୍ତି ଓ ବାବୁ ଆରେ ଏଠି ଶୋଇଛ କଣ ଓ ବାବୁ ଆରେ ମୋ କଥା କଣ ଶୁଭା ଯାଉନି ଆରେ ଉଠ ଆରେ ଏଟା ଷ୍ଟେସନ ବାବୁ ତମ ଘର ନୁହଁ ଆରେ ଉଠ କହୁଛି ପରା ଆରେ ଉଠ ଆରେ ଉଠ କହୁଛି ପରା
चुप करो ना ए सागो अरे उठ तो सागो ए सागो अरे उठ ए सागो अरे ମୋ ଭଉଣୀ ଶିବାନୀ ଏକା କଲି ତୁ ଏମିତି କେମିତି ଚାଲି ଯାଉଛୁ ରେ ଆରେ ଏ ସିଦ୍ଧାର୍ଥ ଆରେ କଥା କହ ଆରେ ଆରେ ଆଜି ପୁରା ତୋର ମ୍ୟାରେଜ ଆନିଭର୍ସରୀ ମୋ ଭଉଣୀ ଶିବାନୀ ତୋତେ ଘରେ ଅପେକ୍ଷା କରିଛି ତୁ ଘରକୁ ଯାଇଥିଲେ ଦି ଜଣ ମିଶି ତମ ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ କରିଥାନ୍ତ केक काटଥାନ୍ତ କ୍ୟାଣ୍ଡେଲ ଲିଭେଇଥାନ୍ତ କେତେ ମଜା କରିଥାନ୍ତ ଏ ସାଙ୍ଗ ମୋ ଭଉଣୀ କେକ୍ କରିଦେଇ ତୁ କେମିତି ଚାଲିଗଲୁ ଆରେ ଏ ସିଦ୍ଧାର୍ଥ ଆରେ ମୁଁ ତୋ ସାଙ୍ଗ ଡାକୁଛି ଆରେ ନାଇଁ ନାଇଁ ମୁଁ ଜାଣି ତୁ ଉଠିବୁନି ଏ ସାଙ୍ଗ ମୋ ଭଉଣୀ ଶିବାନୀ ଆଜି କିଛି ଖୁସିରେ ତୋତେ ଘରେ ଅପେକ୍ଷା କରିଛି ତାର ସବୁ ଖୁସିକି ମାଟିରେ ମିଶେଇ ଦେଇ ତୁ କେମିତି ଚାଲିଗଲୁ ରେ ଏ ସାଙ୍ଗ ଆଜି ପରା ତୋର ମ୍ୟାରେଜ ଆନିଭର୍ସରୀ ତୁ କଣ କେକ୍ କାଟିବୁନି ହଁ ଏଇ ଦେଖ ମୁଁ ତ ସାମ୍ନାରେ କେକ୍ ରଖିଦେଇଛି ଏ ସାଙ୍ଗ कैंडल लगी तू कैंडल लिभेबुनी ए सिद्धार्थ कैंडल लिभा अरे लिभा तू कौन केक काटबुनी हाँ केक काट तापर हम समझते ताली मारी बड़ा पार्टी करी कहबू Happy marriage anniversary. Happy marriage anniversary. Happy marriage anniversary. Nice. Nice. कैंडल लिभेଇବା ପୂର୍ବରୁ ସେ ତ ଜୀବନ ହୋଇଯାଇଛି ମୁଁ ତାକୁ କଥା କହୁଛି ସେ ପାତାଳରେ ଲୁଚିଲେ ବି ମୁଁ ତାକୁ ଖୋଜି ବାହାର କରିବି ମୁଁ ତାକୁ ହସି ଖୁଣ୍ଟରେ ଚୁରାଇଦେବି ओ कैलेंडर राइट देखे राइट लेखे राइट कुहे प्रथम आगे लिस्ट करी नवा हाँ प्रथम विषय वस्तु है दिन 11 बजलानी पंडित महाशय ठाकुर पूजा सरी नहीं नंबर 1 नंबर 2 है काली ठारू सिद्धार्थ मो थाना को जाइछंती एपर्यंत फेरी नाहंती नंबर 3 हाँ नंबर 3 है तांकु अपेक्षा करी करी शिवानी देवी राति सारा सोई नाहांती बस आजिर विषय वस्तु एतिकी खाली पंडित महासागर ठाकुर पूजा सरले यार विचार हम गराखी केतेबेले की आसचंती आगे टिके सुनिबे आसिगले गराखी टिके काई भाई भल की को गराखेले ईश्वर ए गराखी कथा सुनिया पे 25 वर्ष हला मु पंडित पाखे चाकरी करछि भाई कोन कहबा दाखो मिनिस्टर आगे हां बहुत बाटर पचारी पचारी आसीछु अच्छा पंडिते अछंती की बादल कोई कोन की बादल को कथा बता करछि कि न कथा बता बेलाल न करछो मु भूल कहली आ तमे को काम पाइछ को से कथा जानि सला पर मु लिस्ट करबे ता पर पंडित सागर मु तो देखा कर देबी हां हां हाथ देखेबो नाही आज्ञा आ माटी पखिया करी बस्त्र बुझिबो नाही आज्ञा जातक देखेबो नाही आज्ञा पिला पिली कथा नाही से कथा भी नुह आज्ञा
से कथा नुह ନା आ छेना गुड़ा पाई एठी आसीच ନାଇଁ କଥା କଣ କି ଆଜ୍ଞା ଆମେ ଦୁଇ ସ୍ୱାମୀ ସ୍ତ୍ରୀ तमे दी जण स्वामी स्त्री ଆଜ୍ଞା भागीस्वती स्वामी स्त्री की मुंह टिके भल कर देखे कि जोड़ी स्वामी स्त्री वाह ଆରେ ଇଏ କ'ଣ କେମିତି କ'ଣ ଦେଖୁଛ ତା ଦିହ ଭଲ ନାହିଁ अच्छा अच्छा भाई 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 तो ना कौन कहलु ମନା तो ना ମନା ଚକା जो जगा ହଁ कि बढ़िया ना जो गोरा करे गा जगा तो ना ମୋ ନା ତୁଳସୀ तुलसी ଆଜ୍ଞା तो ना जगा ହଁ तो यार को भाबे आ तमे दिलन तो बड़ देव रहिला कथा ଏ ଭଗବାନ आ गा छड़ी शहर को भागी जरा कारण कोन ନାଇଁ ଆଜ୍ଞା କଥା କ'ଣ କି ଏମିତି ଗୋଟେ ପରିସ୍ଥିତି ହେଲା ଯେ ମୁଁ ତୁଳସୀକୁ ବାହା ହେଇ ତା ହାତ ଧରି ଗାଁ ଛାଡ଼ି ସହରକୁ ପଳେଇ ଆସିଛି ए मिछ कथा कहू मिछ धरा पड़ी मिछ कथा कहू ये झीटा गोटे बड़ लोक झील नहले तो जाति ता जाति अलग अलग होइथिबे सेहि तो बापा भाई तोते बाप तो राज्य तो गाँ छाड़ी शहर को भागी मते गोटे कथा तमे दिजण बुझेल तमर घर नाही କଥା କଣ କି ଆଜ୍ଞା ଆମେ କିଛି ଦିନ ଏଠି ରହିବୁ काई रहइबो तमर घर नाही ନାଇଁ ଆଜ୍ଞା घर नाही ନା आ जदि घर नाही प्रधानमंत्री आवास योजना अप्लाई करने काई जदि तुमको मिलिलानी ब्लॉक को जाई वीडियो बेकर काम छाप पकेला न काई ଏ ଭାଇ ମୁଁ ତ ହାତ ଯୋଡୁଛି घर नाही घर कोन मिलिबो नै ମୁଁ କୁଆଡେ ଆଇଛି ମତେ ଛଳେ ମରବା कोन हेछि कोन होछि कोन ସେ ୟା ବିଷୟରେ କଥା କହିକି ମୋ ମୁଣ୍ଡ ଖରାପ କରନି ଦେଖ ମୋ ମୁଣ୍ଡ ଖରାପ ए କରନି भाई मुंड खराब होଉଛି କ'ଣ कोन कोन तमर की मुंड विदेशी मुंड भाई मुंड काई खराब करछ भाई ଏ କ୍ୟାଲେଣ୍ଡର पंडित आसीला ठीक କଣ ହେଇଛି आज्ञा ଏମାନେ କିଏ स्वामी स्त्री भागीस पटेल ମାନେ नुआ नुआ भाई गाँ छाड़ी शहर को भागीस अच्छा। घर भड़ा करछंती घर भड़ा रे आपण खातिर चतुर्थी कर्म करिवे ଆଚ୍ଛା ଆଚ୍ଛା ପ୍ରଣାମ ପଣ୍ଡିତ ହେଲା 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 ଯଶସ୍ୱୀ ଭବ आज्ञा जगा तुलसी ହଁ ଜଗା ତୁଳସୀ ହେଲା ହେଲା ଆଜ୍ଞା ବହୁତ ବଡ଼ ବିପଦରେ ପଡ଼ି ପଚାରି ପଚାରି ଆମେ ଏଠିକି ଆସିଛୁ ଆପଣ ତ ହେଲେ ବ୍ରାହ୍ମଣ ଶାସନର ପୁରୋଧା ମହାନ ପଣ୍ଡିତ ଶାସ୍ତ୍ର ବିଶାରଦ ଆପଣଙ୍କ ହାତରେ ଯେଉଁମାନେ ଚତୁର୍ଥ ପିଣ୍ଡ ପକେଇଥାନ୍ତି ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ ମଙ୍ଗଳମୟ ହେଇଥାଏ ସେଇଥିପାଇଁ କହୁଛୁ ପଣ୍ଡିତ ଆପଣଙ୍କର ଭଡ଼ା ଘର ବଖରାଏ ଆମକୁ ରହିବାକୁ ଦିଅନ୍ତୁ ଆଗାମୀ ତିଥିରେ ଆମ ଚତୁର୍ଥୀ କର୍ମ କରି ଆମକୁ ଆଶୀର୍ବାଦ କରିବେ ମନା କରନ୍ତୁନି ପଣ୍ଡିତ ବିପଦ ବେଳେ ସାହାଯ୍ୟ କରିବା ପ୍ରକୃତ ମଣିଷ ଗୁଣ। ଏ କ୍ୟାଲେଣ୍ଡର आज्ञा ଏମାନଙ୍କୁ ନେଇଯାଅ ଘର ପଛପଟ ସବୁ ଦେଖେଇ ଦିଅ ଆସନ୍ତା ତିଥିରେ ଏମାନଙ୍କର ଚତୁର୍ଥୀ କର୍ମ ଯାଅ भाई ଲାଗିଛି ଆଜିକାଲି ଯୁଗରେ ହଠାତ୍ ବିଶ୍ୱାସ କରିବାଟା କାହାକୁ ଠିକ ନୁହଁ विश्वास कहा को विश्वास करियो विश्वास आव अछि ଆରେ हातरे महाप्रसाद देबे धर्म बाबा डाकिबे टिके सुता पहिले भाई मारिबे पछ पडुथबो ଓହୋ भाई जगा भाई तो आधार कार्ड दला କ'ଣ आधार कार्ड ଦେଖନ୍ତୁ ଭଉଣୀ ନଈସରେ ଭାସି ଯାଉଥିବା ପିମ୍ପୁଡ଼ିଟାକୁ ଯେତେବେଳେ ଗଛ ଡାଳର ପତ୍ରଟିଏ ପକେଇ ଟିକି ଚଢ଼ିଲେ ତ ଜୀବନ ବଞ୍ଚିଥିଲା ବୋଲି ଠିକ ସେମିତି ପିମ୍ପୁଡ଼ିଟା ମଧ୍ୟ ଶିକାରୀର ଗୋଡ଼କୁ କାମୁଡ଼ି ଟିକି ଚଢ଼ିଲେ ଜୀବନ ବଞ୍ଚିଥିଲା ଭଉଣୀ ଏତିକି ଟିକେ ସାହାଯ୍ୟ କରନ୍ତୁ ମନା କରନ୍ତୁନି ଭଉଣୀ। मना करियो से कोन मना करिवे घरे कोन से मुरबी ए घरे मुरबी ले हम पंडिते कहले माने तमरो एठी घर भड़ा मिलिला बोली जानो आ तमरो चतुर्थ कर्म हबो भाई जगा भाई भोज हातर टंका अछि ଟଙ୍କା हां ନାହିଁ ଆଜ୍ଞା टंका नाही हो नहला नाही ये पंडा को डरदे अंडा खोई दबो रेडी मु नहीं जाऊ हाँ जाओ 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 घर सब देखिए दियो जाओ सीधे जाओ ना बोलिबो सिद्धार्थ कौन काली ठारू थानारू घर फेरी ଜେଜେ ମତେ ତାଙ୍କ କଥା କିଛି ପଚାରନି ମୁଁ ତାଙ୍କ ବିଷୟରେ କିଛି ଖବର ରଖିନି କି ମୁଁ କିଛି କହିପାରିବିନି ମତେ କଣ ପାଇଁ ପଚାରୁଛନ୍ତି আরে কি আশ্চর্য কথা তোতে পচারিবি না কাউ পচারি হ্যাঁ তোতে মো নাতুনি বউ করে আনিবা দিন ঠারু মো নাতির দায়িত্ব মো ঘরর দায়িত্ব সবু মু তোরি উপরে ছাড়িবি ଜେଜେ এমিতিকে বেদপতি মিশ্র তোরি সব নির্দেশক মানিবি কাহিঁকি না মো মন লাখি নাতুনি বউকে পাইছে অথচ সিদ্ধার্থ কালিঠারু থানার ঘরକୁ ফেরিনি তোতে পচারলে তু ମୋ ପ୍ରଶ୍ନର ଏଇ ଉତ୍ତର ଦଉ ଜେଜେ ତମ ନାତି ଆଉ ଛୋଟ ପିଲା କି ନାହାନ୍ତି ପାଠ ସାଠ ପଢି ପୋଲିସ ଚାକିରି କରିକି ପାସ୍ ହେଇ ଘର ସଂସାର କଲେଣି ଦାୟିତ୍ୱ ବୋଲି ଗୋଟେ ଜିନିଷ ତାଙ୍କର କିଛି ନାହିଁ ହଁ ମତେ କହିକି ଗଲେ ସେମାନେ
ପାରୁନି। ନାତୁଣୀ ବୋହୁ ତାପରେ ଏମିତି ବିରକ୍ତ ହେଲେ ଚଳିବ। ପୋଲିସ ଚାକିରି କେତେବେଳେ କୋଉଠି ତା ଡ୍ୟୁଟି ଠିକ ଠିକଣା ନାହିଁ। କୋଉ ଅର୍ଜେଣ୍ଟ କାମରେ କୋଉଠି ରହିଯାଇଥିବ। ଆଚ୍ଛା ଅର୍ଜେଣ୍ଟ କାମ ବୋଲି ମୋ ପ୍ରତି କିଛି ତାର ଦାୟିତ୍ୱ ଅଛି ନା ନାହିଁ? ପିଲା ଛୁଆ ଘର ସଂସାର ସ୍ତ୍ରୀ ଏସବୁ ଦାୟିତ୍ୱ କିଏ ନେବ? ଆଉ ଯଦି ଆମ ପ୍ରତି ଦାୟିତ୍ୱ ନଥିଲା ତାହେଲେ ସେ ବାହା ହଉଥିଲେ କାହିଁକି? ବୁଝୁଛି ନାତୁଣୀ ବୋହୁ, ତୋ ମନର କଷ୍ଟ ମୁଁ ବୁଝିପାରୁଛି। ଗତକାଲି ତାର ପ୍ରଥମ ବିବାହ ବାର୍ଷିକୀ ଥିଲା। ତା ଅନୁପସ୍ଥିତିଟା ତୋ ମନରେ ବହୁତ ଆଘାତ ଦେଇଛି। ହେଲେ ଶାସ୍ତ୍ର କହିଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡିଥାଏ। ଆଚ୍ଛା ଜେଜେ ଗତକାଲି ତ ହସ ଖୁସି ଘରେ ମୁଁ କଣଟା ପାଇଛି ନା କଣଟା ପାଇଛି କୁହ? ଡ୍ରଇଂ ରୁମରେ କେକଟା ସେଟ୍ ଥୁଆ ହେଇଛି। ବେଲୁନ ଗୁଡା ସବୁ ଗାଇଗଲା, ମୁଁ ସବୁ ରାଗି ଫୋପାଡ଼ି ଦେଲି। ଆଉ କ୍ୟାଣ୍ଡେଲ ଗୁଡା ଜଳି ଜଳି ମନକୁ ଲିପିଗଲା। ଖାଲି ସେତିକି ନୁହଁ, ମୋ ଆଖି ଆଇନଟି ଭଲ ଭାବରେ ଦେଖିଲା। ଦେଖ ମୋ ଆଖି ଆଇନ ଭଲ ଭାବରେ, ମୋ ଆଖିରେ ଆଉ ଲୁହ ନାହିଁ, ସବୁ ଯାକ ଲୁହ ଶୁଖିକି ବତୁରି ଯାଇଛି। ଶିବାନୀ ଭାଇ ଯଶସ୍ୱୀ ए भाई अरे फोन करना करे होटल वाला सब सासू ने पहुंच गेलो। अरे तू आसिनो ये कोन करे भाई तो तुम सुबह जना रे ए ମୃତ୍ୟୁଞ୍ଜୟ। अरे कौन सिद्धार्थ कोन गले? ଓ ନାତୁଣୀ ବୋହୁ ପୁରା କଣ ତମକୁ ପଚାରୁଛି? ମୁଁ ଆକ୍ଚୁଆଲି ଭଲ ଅଛି ଆଜ୍ଞା, ଭଲ ଅଛି। भाई मते लाଗୁଛି तो अन्य मनुष्य ନାଇଁ ନାଇଁ आ तो तू बताची करे जे तुमने कोन कोन ଭଲ ହେଇଛି। କିଛି ବି ଅସୁବିଧା ହେଇନି। ଆଚ୍ଛା ଠିକ ଅଛି ନାତୁଣୀ ବୋହୁ, ତମେ ଗୋଟେ କାମ କର, ତାକୁ ଆଉ ବିରକ୍ତ କରନି। ତମେ ଯାଅ କଫି କପେ ନେଇ ଆସ। ଯାଅ जेजे तबे खाली मते काम पर काम ऑर्डर कर दउछ। भाई तो बाहर रे तमे आउ थरे कॉफी पीबा बस ना। मु गाधे के पर्यंत लाने मथरे ने सिंदूर पिदिबा नि समय पाइलिनी। सेपटे ठाकुर पूजा करबे। सुनो मु आगो जा ठाकुर पूजा करबी, ता पर तम भाई स्पेशल कॉफी कर गानी दिजन को देबी। मु एबे आसुते जेजे। ଶିବାନୀ अरे कोन रे फोन डाके ତୋର ଆଜି କିଛି କରିବା ଦରକାର ନାହିଁ। ତୋ ଶାଶୁ ଘରକୁ ପ୍ରଥମ ଥର ଆସିବାରେ ତୁ ଯାହା କରିବୁ ଆମେ ବସିକି ମଜା ଗପ କରିବା। ଆରେ ଦିନେ ଠାକୁର ପୂଜା ନ କଲେ କି ସିନ୍ଦୁର ନ ପିନ୍ଧିଲେ ବେଦ ଅଶୁଦ୍ଧ ହେଇଯିବନି। ଠିକ ଅଛି ଠିକ ଅଛି, ଭଲ କଥା। ଆଚ୍ଛା ଗୋଟେ କାମ କର, ତମେ ଭାଇ ଭଉଣୀ ଦି ଜଣ ଯାକ ପସନ୍ଦ କହୁଥ। ମୁଁ କ୍ୟାଲେଣ୍ଡରକୁ ବଜାରକୁ ପଠଉଛି, ସେ ଗୋଟାଏ ବଡ ମାଛ ନେଇ ଆସିବ। ଆଉ ସେ ମାଛକୁ ଆଜି ମୋ ନାତୁଣୀ ବୋହୁ ରୋଷେଇ କରିବ, ତମେ ଖାଇ ପିଇ ସନ୍ଧ୍ୟା ବେଳକୁ ଯିବ ହେଲା। ନାଇଁ ଯେ अरे ଆକ୍ଚୁଆଲି କଥା କଣ କି ସୋମବାର ତ ମୁଁ ଆମିଷ ଖାଏନି। କଣ ହେଲା? ଆଜି ସୋମବାର। भाई अरे जे सोमवार नो ମାନେ आज होती संडे माने रविवार मु देखुची तो मुंडा କିଛି କାମ କରୁନି। ସରି ବାରବାର ମୁଣ୍ଡି ଯାଉଛ। ଆକ୍ଚୁଆଲି ଆଇ ଏମ୍ ଭେରି ସରି। ଅସଲ କଥାଟା ହେଲା ଶିବାନୀ ମୋ ସାନ ଭଉଣୀ ହେଲେ ବି ବାପା ମା ଚାଲିଗଲା ପରେ ମୁଁ ତାକୁ ବାପାର ସ୍ନେହ ଦେଇଛି, ମାର ସ୍ନେହ ଦେଇଛି। ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ନାତି କି ନାତୁଣୀকে ନ ଦେଖିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରେ ଅନ୍ନ ଜଳ ସ୍ପର୍ଶ କରିପାରିବି। କଣ ନାତୁଣୀ ବୋହୁ କଣ କହିଲା ବୁଝିପାରିଲୁ ତ? ବୁଝିଲି ଯେ ଶିବାନୀ मानो भाई अरे तू भी एक आसनो ये कोण गले? अरे समस्त को एका एका जाने आसो सिद्धार्थ के गाड़ी के सुनो। मानो भाई तते को पचारते जे मके ताको सुबने। ठीक अछि तमे माने केही मके ता न सुनो कि तो सिद्धार्थ गाड़ी घर फेरले ना जी मु ताको से तो जमा कथा हबिनी, मु ताको से तो पट्टी पके देबी। मोते से जेते की काली खार कंदेलेनी मु आगो सेती कर देबी, ता पर जो कथा बता जे कौन? तम नाती जदी घर को फेरबे तमे ताको की शास्ति तम हाँ हाँ बोलने पड़ला छोटे बड़े जेम तब बेटर पिटी शासन कुटर सेम बेटर पिटीबो आ ता कहबो कान धरि उठ बस कहि बोला चल जाओ सिंगे बेकर के जे जाओ बेटर आसो बोलो चलो जे तमे जमा देरी करबोनी तारने से पड़े आसिनी पळे जेबे शीघ्र बेटर के आसबो जाइलो मानना पे किरे मानो भाई ए ये कौन के रे हे बा अरे तते को पचारते तो कोन तळको मो मते ठेल तुजे अरे इने कोन को पेड़ देसु मने पडिला मो पे गिफ्ट हेली देसी हे बा आगो पुलिस सेकेंड करथा तो बहुत दरवा पैसा तो मोटे गिफ्ट कर चले सनु आज कोन पे एते बड़ गिफ्ट को हेली देसु ए क्या सोच बिला ये अरे मते किछ कोन पे कोन है तोर ତତେ କେମିତି କହିବି ଆଉ ତତେ କଣ କହିବି? हां ତୁ ଖାଲି ଏତିକି ଜାଣ ଡ୍ରଗ୍ସ ମାଫିଆଙ୍କ ଗୁଳିରେ
ଆମ ସିଦ୍ଧାର୍ଥ ମରି ଯାଇଛି। ଥାଉ ଥାଉ ସେ ଆକ୍ଟିଂ ବନ୍ଦ କର। ତୁ କଣ ଭାବିଛୁ ଏମିତି ଆକ୍ଟିଂ କଲେ ମୁଁ ତୋ କଥା ବିଶ୍ୱାସ କରିବି? ଜମା ନୁହଁ। ମାନେ ତୁ କଣ ମୋ ଗଲା ବର୍ଷ ଯୋଉ ବର୍ଥଡେ ହେଇଥିଲା ସେ କଥା ମୋର ଭୁଲିଗଲା ନା କଣ? ମୁଁ ଜମା ଭୁଲିନି। ତୋର ମନେ ଅଛି ନା? ଗଲା ବର୍ଷ ମୋ ବର୍ଥଡେ ଆସି କହିବି କରେ ସେପାଟେ ମୁଁ ତମେ ଗୋଟେ ବଡ ଗିଫ୍ଟ ଆଣିଛି ଖୋଲିକି ଦେଖିଲ। ମୁଁ ସେଇଟା ଖୋଲିକି ଦେଖିଲା ତା ଭିତରେ ଗୋଟେ ବଡ ପ୍ଲାଷ୍ଟିକ ସାପ ବାହାରିଲା। ଆଉ ତୁ ଯୋଉ ଖୁସିରେ ନାଚିଲୁ ମୁଁ ସେ ସାପଟାକୁ ଦେଖିକି ଚମକି ପଡିଲି। ଆଉ ତାପରେ ତୁ ଭାବିଲୁ କଣ ବାଜିରେ ଜିତି ଯାଇଛୁ ନାଇଁ? ଆଜି ସେମିତି ଗୋଟେ କୁଟାରେ ମଣିଷ କରି ତାକୁ ଗୋଟେ ଧଳା କପଡା ଗୁଡେଇ ଦିଆରି କହୁଛୁ କଣ ଡଷ୍ଟ ମାରିବାକୁ ଗୁଳି ମାଡରେ ସିଦ୍ଧାର୍ଥ ମରି ଯାଇଛି। ଆଉ ତୋ କଥା ବିଶ୍ୱାସ କରି ମୁଁ ଯାଇ ତା ପାଖରେ ମୁଣ୍ଡ ବାଡି କାନ୍ଦିବି। ଆଉ ତୁ ବାଜିରେ ଜିତି ଗଲୁ ବାଟ ତାଳି ମାରିକି ନାଚିବୁ ନାଇଁ? ହେଇପାରିବନି ରେ ହେଇପାରିବନି, ହାରିଗଲୁ ରେ ହାରିଗଲୁ, ହେଇପାରିବନି ରେ ହେଇପାରିବନି। ହେ ଭଗବାନ ତମେ ମତେ ଏଇଠି ମାରିଦିଅ। ମାନ ଭାଇ ପାଖରେ ଟିକେ ଦଉଛି। ଦୁନିଆରେ ଏମିତି କାହାର ଭାଗ୍ୟ ଅଛି ନିଜ ସ୍ୱାମୀର ସବୁ ଆଗରେ ସ୍ତ୍ରୀଟା ହସୁଛି। ଆରେ ନିଜ ମନକୁ ବୁଝାଇ ବାକି କରିକି ଆରେ ଦେଖ ବହୁତ ବଡ଼ ହେଇପାରିଥିବା ସିଦ୍ଧାର୍ଥର ଶବକୁ ନିଜ ଆଖିରେ ଯା ତମେ ଖାଲି ଧାନରୁ ଫେରି ନ ବୋଲି ମୋ ଟାଇର ଲାଗି ପାରିଲି। ତମେ ସମୟ ଘରକୁ ଫେରିଲ। ଆମ ସମସ୍ତଙ୍କୁ କନ୍ଦେଇବାର ଦଣ୍ଡ ଦେଇ କନ୍ଦେଇ ମାରିଲ। ସେ ଆଉ ଉଠିବେନି। ତମେ ଏ କଣ କଲ ସେଟା? ମୁଁ ତମ ସହିତ କଥା ହେବା ବନ୍ଦ କରିବା ପୂର୍ବରୁ ତମେ ଆଗ ମୋ ସହିତ କଥା ହେବା ବନ୍ଦ କରିଦେଲ ନା? ମୁଁ ତମ ସହିତ କଟି ପକେଇବା ପୂର୍ବରୁ ତମେ ମୋ ସହିତ କଟି ପକେଇଦେଲ ନା? କାହିଁକି ଏମିତି କଲ ସେଟା? ଏଇ ମୋ ପାତର ପାହାଡ଼ ତ ନିଭିନି କିନ୍ତୁ ତମେ ମୋ ମଥାର ସେଦିନ ପଛିଦେଲ କାହିଁକି? ସଂସାରର ପାଠ ପଢ଼େଇଲି ମାଟି ଶିଳଟାକୁ ତମେ ଭାଙ୍ଗିଦେଲ କାହିଁକି? ଜାଣିଛ ଗଲା କାଲି ଆମର ମ୍ୟାରେଜ ଆନିଭର୍ସରୀ ଥିଲା। ଏପର୍ଯ୍ୟନ୍ତ ସେ କେକଟା ସେମିତି ଥୁଆ ହେଇଛି, କଟା ହେଇନି। ଉଠ ଆମେ କେକ୍ କାଟିବା, ବେଲୁନ ଫୁଟେଇବା, କାନ୍ଦିବା। अरे शेषରେ ତୁ ମୋତେ ଛାଡ଼ି ଗଲୁ। ଆରେ ତୁ ବାପ ମା ଗାଡ଼ି ଧକ୍କାରେ ପରପାରିକି ଚାଲିଗଲୁ। ଛାତିକୁ ପଥର କରି ମୁଁ ସବୁ ସହିଯାଇଥିଲି କେବଳ ତୋରି ମୁହଁକୁ ଚାହିଁ। ଶେଷରେ ତୁ ବି ମୋତେ ଠକି ଦେଇ ଚାଲିଗଲୁ। ଆମେ କାହିଁକି? ଆରେ ଗଛରେ ପାଚିଲା ତାଳଟା ଥାଉ ଥାଉ ତୁ କଞ୍ଚା ତାଳଟା କେମିତି ଖସି ପଡ଼ିଲୁ? ଏ ସିଦ୍ଧାର୍ଥ હવે ଶୋଇଛୁ କଣ? ଆରେ ଉଠ ବେ, ତୁ ଯୋଉ ଅପରାଧ କରିଛୁ ସେଥିପାଇଁ ତୁ ଶାସ୍ତି ପାଇବୁ। ତୋ ପାଇଁ ଅଦାଲତ ବସିବ। ଆରେ ଉଠ ବେ।
ବାଡ଼ିରେ ପିଡ଼ି ଦେବି ମୁଁ ତତେ ମାରିଦେବି କହୁଛି ମାରିଦେବି ତମେ ନିଜକୁ ନେଇ ଧର ତମେ ଏମିତି ହବ ଏଇ ପରିସ୍ଥିତି ପଡୁ ଏଇ ଆମ ଶିବାନୀ ତୁ ବଞ୍ଚିଛି ନା ମରି ଯାଇଛି ମୋ ନାତିର ଶବକୁ ଦେଖି ମୋ ଛାତିର କଲିଜାଟା ଅଛି ନା ପଦାକୁ ଛିଟିକି ପଡ଼ିଛି ଆରେ ମୁଁ ଯେତେବେଳେ ମୋ ନିଜ କଥା ବୁଝିପାରୁନି ଆଉ କାହା କଥା ବୁଝିବି କାନ୍ଦ ଜେଜେ ଆହୁରି କାନ୍ଦ ଯେତେ ପାରୁଛ ସେତେ କାନ୍ଦ ଜୀବନ ସାରା କାନ୍ଦିବା ପାଇଁ ଭଗବାନ ମୋତେ ଜନ୍ମ ଦେଇଛନ୍ତି ପୁଅ ବୋହୁ କରେଇଥିଲି ଶେଷରେ ମୋ ନାତିଟାକୁ ମୋତେ ଛାଡ଼ି ଦେଇ ଚାଲିଗଲା ମୋ ଆଶା ମାଳିକା ମୋ ପାଖରୁ ଚାଲିଗଲା ଆଜିଠାରୁ ଆମେ ଦୁହେଁ ଆଖିକୁ ଆଖି ମିଶେଇ କାନ୍ଦିବା ତୁ କାନ୍ଦିଲେ ମୁଁ ତ ଆଖିରୁ ଲୁହ ପୋଛିଦେବି ଆଉ ମୁଁ କାନ୍ଦିଲେ ଥାପ୍ପଡ଼ ମାରିଦେବ କାନ୍ଦ ବନ୍ଦ କରିଦେ ଶିବାନୀ ଶିବାନୀ ସାଇଲେଣ୍ଟ ଶିବାନୀ ସାଇଲେଣ୍ଟ ସମସ୍ତେ ଚୁପଚାପ ଛିଡ଼ା ହୁଅ ସମସ୍ତେ କହିଦଉଛି ସମସ୍ତେ ଯିଏ ଯୋଉ ଠିଆ ହେଇଛ ସେ ଠିଆ ହୁଅ କାରଣ ମୁଁ ସତ କହୁଛି ମୁଁ ଏ ଘରେ ନିଆଁ ଲଗେଇଦେବି ଗୋଟାଏ ଶବ ସହିତ ଆଉ ଗୋଟେ ଶବ ପାଇଁ ମୁଁ ଏତେ ଜୋରେ ସଜା ଆଣିବି ଏ ନାତୁଣୀ ବୋହୂ ଆରେ ଏ ସମୟରେ ଏମିତି କଥା କାହିଁକି କହୁଛୁ କାହିଁକି କହିବନି କଣ ପାଇଁ କହିବନି ମୋ ଭଉଣୀର ଅବସ୍ଥା ପାଇଁ ଦାୟୀ ହେଉଛନ୍ତି କେବଳ ଆପଣ ମେଡାଲ ପାଇବା ଆଶାରେ ନାତିଟାକୁ ପୋଲିସ ଚାକିରିରେ ଜଏନ୍ କରେଇଦେଲ ଗତକାଲି ମୋ ଭଉଣୀର ଆନିଭର୍ସରୀ ଥିଲା ତଥାପି ଡ୍ରଗ୍ସ ମାଫିଆଙ୍କ ପଛରେ ପଠାଇଦେଲ ସିଦ୍ଧାର୍ଥର ମୃତ୍ୟୁ ପାଇଁ ଦାୟୀ କେବଳ ଆପଣ କେବଳ ଆପଣ ଚୁପ୍ କର ଭାଇ ଚୁପ୍ କର ଶିବାନୀର ଭାଇ ହିସାବରେ ତମେ ଯେତିକି କଷ୍ଟ ପାଉଛ ସେ ବି ତାଙ୍କ ନାତି ପାଇଁ ଠିକ ସେତିକି କଷ୍ଟ ପାଉଛନ୍ତି ଏ ସମୟରେ ସିଦ୍ଧାର୍ଥର ମୃତ୍ୟୁ ପାଇଁ ତାଙ୍କୁ ଦାୟୀ ନ କରିକି ବରଂ ଚାଲ ସମ୍ମାନର ସହିତ ସିଦ୍ଧାର୍ଥର ଶବକୁ ଆମେ ସମାନକୁ ନେଇଯିବା ଯା ନାତୁଣୀ ବୋହୂ ମୋ ନାତି ପାଇଁ ଫୁଲ ଚନ୍ଦନ ଦେଇ ଏ ମାଟିର ସୁଯୋଗ୍ୟ ସନ୍ତାନ ଭାବରେ ତାକୁ ବିଜୟ ତିଳକ ପିନ୍ଧେଇ ଦେଇ ବୀର ବେଶରେ ମଶାଳିକୁ ପଠେଇ ଦେ ଓ ଷ୍ଟପ୍ ଇଟ୍ কি ফার চালিছে এটি ଆପଣ 36 ପାଟକର ପୁରୋଧା ପଣ୍ଡିତ ବେଦପତି ମିଶ୍ର ଆପଣ ଆପଣଙ୍କ ନାତକୁ ବିଜୟ ତିଳକ ପିନ୍ଧାଇ ଗର୍ବ ଅନୁଭବ କରିବେ ବାଦା ବାଣ ଫୁଟାଇ ମଶାଣିକି ନେଇଯିବ ହେଲେ ମୋ ଭଉଣୀର ଯୋଉ ଅବସ୍ଥା ହେଇଛି ସେ ଅବସ୍ଥାରେ ଏକା ଏକା ବଞ୍ଚିବ କେମିତି ବରଂ ବେଟର ହବ ତାକୁ ମୁଁ ମୋ ସାଙ୍ଗରେ ନେଇଯିବି ଆସିପାରେ ମୋ କଥା ଟିକେ ଶୁଣିବେ ମୁଁ କହିବା କଥା ମୁଁ ଏ ଘର କିଛି ନୁହଁ କେହି ନୁହଁ କିନ୍ତୁ ଏ ଘର କାଟିଏ ଭୁଲ ଦେଖିଲେ ମୁଁ ତାକୁ ଜବାବ ମାଗେ ତାହେଲେ କ'ଣ କହିବାକୁ ଚାହୁଁ ସ୍ୱାମୀର ଶବ ପଡ଼ିଛି ସ୍ତ୍ରୀ ଘର ଛାଡ଼ି ଚାଲିଯିବ ଆପଣ ଶିବାନୀ ଦେବୀଙ୍କ ଭାଇ ଆପଣ ଭଉଣୀକି ଜୋର ଜବରଦସ୍ତ ନେଇଯାଇ ପାରନ୍ତି କିନ୍ତୁ ସେ ଶଙ୍କାଚନ୍ଦ୍ର ସେ ମୋ ବାବୁଙ୍କ ଶିବାନୀ ଦେବୀ ମୋ ବାବୁଙ୍କ ଶଙ୍କାଚନ୍ଦ୍ର ଫେରେଇ ଦେଇ ତମ ଭାଇ ସାଙ୍ଗରେ ଚାଲିଯାଅ ଫେରିଯିବ ସେ ଶଙ୍କାଚନ୍ଦ୍ର ଖୋଲିଦେ ଶିବାନୀ ସେ ଶଙ୍କାଚନ୍ଦ୍ର ସବୁ ଖୋଲିଦେ ଶିବାନୀ ସେ ଶଙ୍କାଚନ୍ଦ୍ର ଖୋଲି ତ ସ୍ତ୍ରୀ ଧର୍ମର କର୍ତ୍ତବ୍ୟ କର ଯା ନାତୁଣୀ ବୋହୂ ହିନ୍ଦୁ ଧର୍ମର ପତିବ୍ରତା ନାରୀ ହିସାବରେ ତୋ ଶଙ୍ଖା ସିନ୍ଦୁରକୁ ମୋ ନାତିର କୋକେଇରେ ମଶାଣିକୁ ପଠେଇ ତାହେଲେ ଆସ ମୋତେ କେମିତି ଦବା କରିବ ଏ ଜେଜେ ଜେଜେ ତମ ନାତି ସହିତ ମୋ ବାହାଘର କରିଥିଲ ନା ତମ ନାତି ଯେତେବେଳେ ଅଛନ୍ତି ଛାଡ଼ି ଚାଲିଗଲେ ସକାଶେ କାହା ପାଇଁ ପିନ୍ଧିବେ ଜେଜେ ଜେଜେ ଆସ ମୋତେ ବିଧବା ସଜାଇ ଦାও ଜେଜେ ତମକୁ ଭଲ ମାନ ଭାଇ ଏ ମାନ ଭାଇ ତୋ ସାଙ୍ଗ ସହିତ ମୋ ବାହାଘର କରିଥିଲ ନା କହୁନ ତୋ ସାଙ୍ଗ ସହିତ ମୋ ବାହାଘର କରିଥିଲ ନା ଆରେ ସେ ଯେତେବେଳେ ଆଜି ମୋତେ ଛାଡ଼ିକି ଚାଲିଗଲେ ସକାଳେ ସକାଳେ କାହା ପାଇଁ ପିନ୍ଧିବେ ତୁ ଆମ ଭଉଣୀ ତ ନିଜ ହାତରେ ବିଧବା ସଜାଇ ଦେ ଆରେ ତୁ ବି ପାରିବୁନି ତାହେଲେ ବଡ଼ ଭାଇ ଏ ବଡ଼ ଭାଇ ତୁ ତୋ ଗେଲି ଭଉଣୀ ହାତରେ ସକାଳ କହିଲେ ମୁଁ ତାର ସିନ୍ଦୁର ପୋଛା ମୋତେ ବିଧବା ସଜାଇ ଦେ ତୁ ବି ମୋ ଉପରେ ଦେଲୁ ତାହେଲେ ମୁଁ ବିଧବା କେମିତି ଦେବି କେମିତି ବିଧବା ହେବି କ୍ୟାଲେଣ୍ଡର ତୁ ହିଁ ମୋତେ ବିଧବା କରିବ
कहने तो ना तो छोड़ छोड़ बाबा अरे ऐसे होते भी तो बस हो जाए भी तो तुम्हें पारी बोले समस्त तो मना करता था मैं विधवा के देवी के बता विधवा करिबो के बता विधवा करिबो हो हो बोले जोड़े न कोई बता विधवा करिबो जोड़े ही बता विधवा करिबो जोका बाहर लोग पौर लोग ना आओ बता बेटा सोचे दे अरे आओ बता बेटा सोचे दे तमने तुम्हें पंडिते हाँ काली राती रे स्टेशन में ड्यूटी करथला बेले मो राती सब इंस्पेक्टर सिद्धार्थ ड्रग्स माफिया को गोली रे सही कई जाए कौन का कौन लाशो का नहीं ओ राती सब को देखी एमती चमकी पड़ छे ता माने तू नहीं कथा कौन की एते कम बयस शिवाली देवी को छड़ी चली छी बेटा सही पल्ले पड़ हे भाई भगवान तुम माने हम पाखरे ठीक समय पहुंचाई दी मु तुमको हाथ जोड़ी अनुरोध करूची भाई तब जाओ भाई मो भौणी की तब विधवा सजाई दियो मु हाथ जोड़ी अनुरोध करूची भाई चाहो मो भौणी की तब विधवा सजाई दियो मो विधवा है शिवाली विधवा मो विधवा है शिवाली ए ना थोड़ी बाऊ अरे ये भी सदा भाई होइले मो नाती कोना फेरी आसीबो अरे पंडित वंशर कुल बहु हे स्वामी मरि जीवा परे विधवा नई सदा भाई रहिले 12 लोक 12 कथा कहिबे मो मान सम्मान इज्जत पद सब खाली दूर कर हाथ धोउची नेउला होची तू विधवा बापाई राजी हे जा मो विधवा है मेरी दो प्रत्र समुद्र है वो सदा भाई रहिबी जो दिन स्वामी को मान के अपराध को मान के सामने में पाइबी मु सही दिन जाई विधवा हेबी आ सदा दिन मत दो ये सुखा सिंदूर में तेरे मुंह पर स्वामी को देखो देवी मो देहरो मो मोनरो मो आत्मा स्वामी को पारी बेली के ही अलगा
मारी तो गाला धरे देबी हेले समान जाति को को बाबा कहले मैं दुनिया पेपर से कर देबी कौन नहीं कौन कर देबी अरे से समझ को होला पहले ए दुनिया छाड़ को चले जाए भाई साधोलो তাহলে সমুদ্রের বুক ভরে ভরে ভুল हां भूल তাহলে আমার স্বপ্ন দিকে না ভুল हां भूल सब भूल कहीं से समान जाति को घृणा करे से देखला मध्यार गोटे अलग प्रकार से रण सृष्टि है 25 वर्ष तौर से घटना मन पड़ी गले प्रतिष्ठित चली ଆମ ବାପା ଥିଲେ ଧୀବର ସମ୍ପ୍ରଦାୟର ହରିଜନ ଆମ ମା ଥିଲେ ଜାତିରେ ବ୍ରାହ୍ମଣ ଦୁଇକୁ ବହୁତ ଭଲ ପାଉଥିଲେ ଜାତୀୟ ଭୟରେ ସେମାନେ ଗାଁ ଛାଡ଼ି ଚାଲିଗଲେ ତୋର ମୋର ଜନ୍ମ ହେଲା ପରେ ଯେତେବେଳେ ସେମାନେ ଗାଁକୁ ଫେରିଲେ ହେ ଧୀବର ଜାତି ମେଳ କରି ଆମ ଘରେ ନିଆଁ ଲଗାଇ ଦେଲେ ଆଉ ତାପରେ ସେତେବେଳେ ମୋତେ ହେଇଥାଏ 5 ବର୍ଷ ମୋତେ ହେଇଥାଏ 10 ବର୍ଷ ନିଆଁ ଭିତରେ ତତେ ସିନା ମୁଁ ନେଇ ଆସିଲି ହେଲେ ମୋରି ଆଖି ଆଗରେ ମୋ ବାପା ମା ଦିଟା ନିଆଁରେ ଜଳି ମରିଗଲେ ଆଉ ସେଇଦିନ ଠାରୁ ମୁଁ ଶପଥ ନେଲି ସମାନ ଯନ୍ତ୍ର ବନ୍ଦ କରିଦେବ से मानसिक परिवार और मिश्र परिवार को ध्वंस कर देवी मदन मानसिक मानव मानसिक बापा मां को गाड़ी चली मुंह मारी वेदपति मिश्र पुआ बहु भी मुंह मारी मो टार्गेट मदन मानसिक मानव मानसिक और से पेट प्रति मिश्र घाट तो दिछि नईले गली पर निश्चय आसी बड़ माछ गुड़ा सब मोड़ी चालने उत्तर तेल करे झिउता माछ छल्ला भली समस्त को छटपट करी मारिबी हेलो भाई समानो वासी के मु भगा पाउछी साधु तू मन मन से बापा मां को मारी देछि तू ताको भलो पाउछु जो मन मन से बापा मां छोड़ कर देछि तू ताको प्रेम करूछु जो मन मन से रक्त में होली खेली बनी दिन रात स्वप्न देखुछि तार चंद्र को मत लगई मोथा रंगीन करबा को चाहूछु बोली जा सुना से मानो मानसिक ताको तो भूली जा केमिति भूलिबी भाई केमिति भूलिबी मु तांको मु देहले से मो आत्मा से दीप हले मु तांको सळिता देह बिना आत्मा दीप बिना सळिता न अस्तित्व जे न थाए भाई ए भाई मु तो हाथ जोड़ुची तुम पाए तो निर्दय है जाने हे साधना हाँ मत देख बच्चा झील मो पाखु मुह बुलेला पर भी मु केमिति बंची मते दे आज ठारू ठीक सेमती तू बंची आम पसंद कर कहू तू बाहा हबो तामने मानव कोन मते हेबे नै नहीं हबनी मो संसार रहि जीवो मो सपनर का चोरा भागी जीवो भागी जीवो ए भाई तुम मैं तो निर्दय है जाने एते पत्थर है जाने तुम गोड़ धरछि भाई मांकड़ देखी मांकड़ माँ मांकड़ ता छुआ को कोल झापी धरी ए डालू से डाल को खेपा मारी तोतला बाली रे पाद पड़ी गले से माँ मांकड़ ता छुआ को से बाली ऊपर पकई तापरे चढ़ी जा कंचा डाली रो गप सुनिचो राती अधरे गाँ मुंडरे कंचा ढाईटा निया जाए समस्त भावती से निया भीतर से कंचा ढाईटा ता छुआ को से कुची
ତ ନା ସେ ନିଆଁ ଭିତରେ ସେ କଞ୍ଚା ନାଳିଟା ତା ଛୁଆକୁ ପୋଡ଼ି ଖା ଏକ ସେମିତି ତୋ ଭାଇ ହଉଚରେ ସ୍ୱାର୍ଥପର ମଣିଷ ତୋ ପ୍ରେମ ପାଇଁ ତୁ ସେ ମାନବକୁ ବାହା ହେଇଥାଉ କିନ୍ତୁ ମୋ ପ୍ରେମ ପାଇଁ ତୁ ରାଜୁ ବେହେରାକୁ ବାହା ହବୁ ମୁଁ ବୁଝିପାରୁନି ସେ ରାଜଭବନର ନାମ କ୍ଷତି କରୁ କାହିଁକି ତାକୁ ବାହାକୁ ତୁମେ ବାଧ୍ୟ କରୁଛ ବାଧ୍ୟ କରୁଛୁ ଏଇଥିପାଇଁ ଯେ ତମେ ସେ ରାଜୁଆକୁ ବାହା ହେଲେ ରାଜୁଆର ଗୁଲଗୁଲିଆ ଭଉଣୀ ତୁଳସୀକୁ ଆମ ଧନରାଜ ବାବୁ ବାହା ହେବେ ସେ ତୁଳସୀକୁ ଅପମାନର ପ୍ରତିଶୋଧ ଦେବା ପାଇଁ ଯେମିତି ବି ହଉ ତାକୁ ଏ ଘରକୁ ବୋହୂ ହେଇ ଆସିବାକୁ ହବ ତୁମ ଆଶା କେବେ ପୂରଣ ହବନି ଆଚ୍ଛା ମୁଁ ସେ ରାଜଭବନକୁ ବାହାବା ପୂର୍ବରୁ ମୁଁ ଏବେ ମୋ ପ୍ରେମିକକୁ ଚାଲିଯିବି ସତରେ କଣ ଆଜି ମୁଁ ତାକୁ ମନ୍ଦିରରେ ବାହାବି ଚାଲିଯିବି ମୁଁ ଏ ମିଛବୁ ସେଇ ଘରେ ରହିବ ନା କାହାକୁ ବାହାବ କାହାକୁ ମାନିବୁ ନା ଭଲରେ କହୁଛ ମୋ ହାତ ଛାଡ ପାଇବା ଛାଡିବନି କେତେ ନରମ ହାତ ଗୁଲଗୁଲି ଭଲ ହାତ ହାତ ସେ ଘରେ ବନ୍ଧା ହେଇକି ରହିବ ବା ବନ୍ଦ ହେଇକି ରହିବ ଆଉ ଆରେ ହେଇ କେଇଟା ଟଙ୍କା ପାଇଁ ମୋ ଭାଇର ପାଦ ଚାଟୁର ଦେଶୀ କୁକୁର ତମେ ଦେଶୀ କୁକୁର ପୁରା ଦେଶୀ ବୁଲା କୁକୁର ହଉ ମତେ କହି ତମ ସାହସ ହେଲା କେମିତି ହେଲା ବାବୁ କ୍ଷୀର ସର ଦେଇ ପୋଷିଥିବା ନାଗ ଛୁଆଟା ଟେକିଲାଣି ଏବେ ଚୋଟ ମାରିବ କଣା ହଁ ମାରିବ ଛୋଟ ନା ମିଛ ନାହିଁ ନାଇଁ ନାଇଁ ମାନେ କହୁଥିବା କିଛି ହବନି ସେ ଚୋଟ ମାରିବା ପୂର୍ବରୁ ମୁଁ ତା ବିଶ୍ୱ ଯନ୍ତ୍ରଣାକୁ ଜାଣି ଏ ସଦନା ଚାଲ ଘର ଭାଇ କିଛି ଶୁଣିବିନି କିଛି ବୁଝିବିନି ଗୋଡ଼ା ତ ମାରି ଗୋଡ଼ା ଘରେ ପକେଇଛନ୍ତି ଭାଇ ଆସନ୍ତା ଲଗ୍ନରେ ରାଜୁ ବେହେରା ସହିତ ତୋ ବାହାଘର ହବ ଭାଇ ହଉ ମୁଁ ତୋ ଭାଇ ଧନରାଜ ଟିକେ ଭଲ ଟିକେ ହବ Hairstyle, new style, new style, new style, new style. New and go.
मते अमोट तुमको केही भी अलग कर पारे आज ही तुम मत झिंगुर दे सारा जीवन भाई मु तुमको निजर कर
ଅସଂଯତ ହେଲି କେତେବେଳେ ତୁ ଅଲଗ ଜାଣ ମୁଁ ଅଲଗ ଜାଣେ ए भाई गोटे कथा सुन ए भूल दो मानी निज निज भीतर कहीं झगड़ा लगिया तो गोड़ हाथ भांगो नहले मो गोड़ हाथ भांगो गोटे काम कर तू साधना को मो हाथ दे देगी तो बाटे चा वो साधना को नहीं स्वप्न दिखा बंद कर कारण साधना तुम भल पाए साधना केवल मोर मो साधना को राखी देबी तो छोड़ा तो राखी दिया टाड़ी देबी मार डाला रे ताहले मंथन हबो सागर मंथन देव दानवंत सागर मंथन ओ देव ओ दानव आउ से मंथन रु बाहरिब लक्ष्मी हेले लक्ष्मी हबो कार हबो लक्ष्मी हब मोर अरे ननु कौन कहलु तो तू जानी बरछु काहू कौन कहलु से मो प्रेमिक मो भाभी स्वामी आ किसी दिन पर से पुलिस ऑफिसर हबे आज मु ताको मंदिर रे बहाबी चलो मानव चल तुम्हें मार डाला रे ना मो पाई तो द्वारे बेदी बंदा तू मो पाई कन्या सजीवा उतापर अभर तो हाथ घंटे पड़िबो तापर ब्राह्मण मंत्र उच्चारण करिबो ये यथा रावण मंदोदरी यथा धृत गंधारी यथा नल दमयंती तथा राजस्य साधना कौन कही तो मु तोते बाहाबी दिन देखता सपना हो कि मैं सत हुए नहीं एवे तो आखि सामना रे मो प्रेमी को बाहाबी तांको भाई मो सासु घर को देबी आ तू सब है मो सानी को जीवू आसा चल आसा मानो ता पर मु तोर एमिति अवस्था करिबी तोते तो प्रेमिक देखले घृणा करबा भाई सेमिति से भूल करे भाई स्वप्न रे भाई मुनि तानो रे तो तनु एक थी मार कर देबे मना मार डाला रे ये भाई ना ये तो मैं तो खाली रागी जाऊ छ मैं जस्ट खाली टिके मजाक कर दे भाई ना आसु आसु कौन पचारलो तुम नाटा कौन भाई ना मो परिचयटा मु दोची पुष्पा सिनेमा देखी छ ना पुष्पराज रो स्टाइल आ विलियन शेखावत रो गेटअप मते भारी माने भाई ना रज परठू दीर्घ 6 मास काल सबड़ बुली महांगारे पहुंची भाई ना विश्वास कर केवल प्रकृत प्रेमी मानक संधान शुणी गंगा हूँ पवित्र हेले तम प्रेम तो गंगा कवि आहरी पवित्र
କେମିତି ଏଇ ଶେଷ କଥା ପରେ ଆପଣ ପ୍ରଥମେ ମୋ ସାଧନାକୁ ମୁଁ ପଚାରୁଛି କଣ ହେଇଛି ମୋ ସାଧନାର? ସାଧନାକୁ ସେ ଗୁଣ୍ଡାଟା ସେ ଘର ଭିତରକୁ ନେଇଯାଇଛି। ସାଧନାକୁ ସେ ଗୁଣ୍ଡାଟା ସେ ଘର ଭିତରେ ଏଇଟା ଦୁର୍ବଳକୁ ପେଣ୍ଡି ହଉଛି। ସାଧନା ଆରେ ଭାଗନ୍ତୁ ସେ କଣ ଭାଗନ୍ତୁ। ସାଧନା ତୁ ମୋତେ ଦେଖିକି ହଉନି କିଛି ଜାଣିପାରୁନ, କେହି କିଛି ବୁଝିପାରୁନ, ମୋ ଦେହ ସାରା ନଖ ଦାଗ, କେହି କିଛି ଅନୁମାନ କରିପାରୁନ। ସାଧନା ଏ ହରିଣୀ ଛୁଆର କୋଳ ମାଂସକୁ ସେ ମହାବଳ ବାଘଟା ଝୁଣି ଝୁଣି ଖାଇଦେଇ किस बाखो कौन साधना किस महाबଳ बाखो ଆଜ୍ଞା ମୁଁ କିଏ କିରେ ରାଜୁ ରାଜୁ ବେହେରା ମୁଁ ଆପଣଙ୍କର ଭଉଣୀର ଇଜ୍ଜତ ନେଇଛି। ବିଶ୍ୱାସ କରନ୍ତୁ ଆଜ୍ଞା ମୁଁ କେବେ ମିଛ କହିନି। ତୁ କ'ଣ କରିବେ? ତୋ ସାଧନାକୁ ମୁଁ ଏତେ ଭଲ ପାଏ କ'ଣ କଲ ଗାଇଦେଲୁ? ସାଧନା ଆଉ କିଛି ସମୟ ପରେ ମୋ ସ୍ତ୍ରୀ ହେଇଥାନ୍ତା, ତୁ ତାକୁ କ'ଣ କେମିତି ସଜାଇଦେଲୁ? ଇଜ୍ଜତ ହଉଛି ଗୋଟେ ନାରୀ ପାଇଁ ସମ୍ପତ୍ତି, ଟିକେ ସ୍ୱାର୍ଥ ପାଇଁ ତୁ ମୋର ଯତ୍ନ ନେଇଗଲୁ, ମୋତେ ଚରିତ୍ରଟା ସଜାଇଦେଲୁ, ମୋ ଦେହରେ କଳଙ୍କ ଲଗାଇଦେଲୁ। ଛାଡ଼ିବିନି ଛାଡ଼ିବିନି ତତେ, ତତେ ଆଜି ମୋ ଜୀବନରୁ ମାରିଦେବି। ସାଧନା ଆରେ ଶୁଣ ଆଜି ତ ମତେ ସିନ୍ଦୁର ପିନ୍ଧି ଯାଆନ୍ତୁ ବାହା ହବ, ତାକୁ ମାରିଦେଲେ ବାହା ହବ କାହାକୁ? ମାନେ କଣ ସାଧନା ଭାଇ କଣ କହିଲେ କିଛି ବୁଝିପାରୁନା? ତମର ଇଜ୍ଜତ ନେଇଛି କି? ମୁଁ ତମ ସହିତ ଭୁଲ କାମ କରିଛି କି? ମୁଁ ଯୋଉ ଭୁଲ କରିଛି ତାକୁ ସର୍ଫ ଏକ୍ସେଲରେ କାଚିକି ସଫା କରିକି ଧୋଇବ କିଏ? ମୋ ଭଉଣୀ ତୁଳସୀକି ତମ ଭାଇ ହାତରେ ଟେକି ଦବ କିଏ? ମୁଁ ସବୁତ ଖାଲି ମୁଁ କଣ ପ୍ରେମିକା ଭାବନା? ତମ ପ୍ରେମିକାର ଇଜ୍ଜତ ମୁଁ ନେଇ ସାରିଲା ପରେ ସେ ତ ଆଉ ତମ ପ୍ରେମିକା ହେଇକି ନାହିଁ, କାହିଁକି ଆଉ ଛିଡା ହେଇଛ? ଆମେ ଚୁପ୍। ତୁ କ'ଣ ଭାବୁଛୁ ଜୋର କରି ମୋ ସାଧନାକୁ କ'ଣ କେମିତି ସଜାଇ ଦେଇଛୁ ବୋଲି? ମୋ ସାଧନା ତତେ ବାହା ହବ ଜାଣିଛି। ମୋ ସାଧନା ନିରୀହ ନିଷ୍ପାପ ଗଙ୍ଗା ପରି ପବିତ୍ର। ମୋ ସାଧନାକୁ ଭଲ ପାଏ, ଆଉ ସାଧନା ମୋ ସାଙ୍ଗରେ ସାଧନାର ଇଜ୍ଜତ ମୁଁ ନେଇଛି। ସାଧନା ଯା ଶଳା ଏଇଟା ଖଣ୍ଡିଏ ମାଂସକୁ ଦିଟା ଡାହାଣ କୁକୁର
କେମିତି କାମୁଡ଼ା କାମୁଡ଼ି ଆପୁଡ଼ା ଆପୁଡ଼ି ହଉଛନ୍ତି ଦେଖ। ଜଣେ କହୁଛି ମୁଁ ଭଲ ପାଇଛି ମୋର, ଆଉ ଜଣେ କହୁଛି ମୁଁ ବି ଭଲ ପାଇଛି ମୋର। ଦେଖାଯାଉ ଏ ମାଂସ ପିସଟା କାହା ଭାଗ୍ୟରେ ଅଛି। ଛାଡ଼ କହୁଛି। ମୁଁ କାହାର ବି ସେ କଥା ମୁଁ ଜାଣିଛି, କାହାର ହେବି ମୁଁ। ଶୁଣ ସମସ୍ତେ, ସେ ମୋତେ ନିଜଠୁ ନିଜର ଅଧିକ ଭଲ ପାଇଛି, ସେ ନିଜ ସ୍ୱାର୍ଥ ପାଇଁ ମୋତେ ବଳାତ୍କାର କରିଛି, ସେ ମୋତେ ପାଇବାକୁ ବସ ସାଜିଛି, ଯାହାକୁ ପାଇବାକୁ ମୁଁ ସ୍ୱପ୍ନ ଦେଖିଛି। କାହାର ହେବି ମୁଁ? ନାଇଁ, ମୁଁ କାହାର ହେବି? ଏଇଠି ନିଜକୁ ମୁଁ ଶେଷ କରିଦେବି। ଶେଷ କରିଦେବି ମୁଁ। ଧାରୁଆ ଛୁରୀଟାରେ ଅନ୍ତବୁଜୁଳା ସବୁ ବାହାରି ଯିବ। ତୁମରି ତୋରି ଆଖି ଆଗରେ ମରିବ ଏ ମାନ। ନାଇଁ ଭାଇ, କଥା କହି କିଛି ଗତି ଗଲା। ମୁଁ ତ ବର୍ତ୍ତମାନ ପଡୁଛି ଭାଇ, ତ କଣ ତଳେ ପଡୁଛି। ତାହେଲେ ତୁ କହ, ମୋ ପ୍ରେମ ପାଇଁ ତୁ ରାଜକୁ ବାହା ହବୁ ନା ତୋ ପ୍ରେମ ପାଇଁ ତୁ ଏ ମାନକୁ ହରେଇ ବସିବୁ? ତାହେଲେ କୁହ କାହାକୁ ବାହା ହବ? ଇଏ ରାଜୁଆକୁ ବାହା ହବ ନା ଇଏ ମାନବକୁ ଭଲ ପାଇ ତା ଶବକୁ ଦେଖିବ? କବାଟ ଭାଙ୍ଗିବ ମିଶି। କୁହ ସାଧନା, ତୁମେ କାହାକୁ ବାହା ହବ? ମତେ ବାହାରି ମୋ ଘରକୁ ଯିବ ନା ଏ କାଠଟାକୁ ନେଇ ମୋ ଶାଣୀରେ ପଡ଼ିବ? କୁହ ସାଧନା, କୁହ ସାଧନା, କୁହ ସାଧନା, କୁହ। ମୁଁ ତମାନଙ୍କ କଥାରେ ରାଜି। ନାଇଁ गोटे मत तो आखिर लुह छल छल ममता, गोटे पटे मो भाई नानी आखिर दम, गोटाए पटे तुम घर पाइबा, गोटाए पटे मो स्वार्थपरता। एमती चारि छकिरे छड़ाई मो मठ बड़ा हो जाउछि। बाध्य होई तुम जीवन पाई मो प्रेम को मु एठी समाधि दउछि। जदि केबे भी तुम सहित मोर भेट हुई ताले केबे भी मो दोष धरिबनी, आउ केबे भी कहबनी अरे